এসো তুমি মোর আশা গৌরবময় ভরসা যিশু তুমি মোর আশা গৌরবময় ভরসা তুমি মো বিশ্বাস ভূমি মোর মুকতি শরণী তুমি মো বিশ্বাস ভূমি মোর মুকতি শরণী ठारे रखी छी मु दृढ़ भरोसा जीसु तुमे मोर आशा जीसु तुमे मोर आशा जीसु तुमे मोर आशा जीसु तुमे मोर आशा गौरवमय भरोसा जीसु तुमे मोर आशा तुम्हे सदा प्रभुंकर प्रशंसा कर हे सदा प्रभुंक दासगण तुम्हे प्रशंसा कर सदा प्रभुंक नामर प्रशंसा कर आज ठारु अनंत काल सदा प्रभुंक नाम धन्य हेउ सूर्यर उदय स्थान ठारु तहिर अस्त स्थान पर्यंत सदा प्रभुंक नाम प्रशंसनीय सदा प्रभु समुदाय गोष्ठी उपरे ओ ताहांक गौरव आकाशमंडल उपरे उच्चीकृत जहांकर आसन ऊर्ध्वरे जे आकाश पृथ्वी की देखापी आपणा को उन्नत करते से ही सदाप्रभु आंभ मानक परमेश्वर तुल्य किए से अधिपति मानक संगे निज लोक अधिपतिगण संगे बसाइवापी दरिद्र को धूली उठा और दिनहीन को खत राशि उत्तोलन करती से बंध्या स्त्री की गृहिणी और संतानगणर आनंदमयी माता करती तुम्हे माने सदा प्रभुंकर प्रशंसा कर प्रभु जीशु ख्रीष्टंक नामरे आपण मानक प्रत्येक को नमस्कार जनाए एवं आजर एई ओडिया उपासना को आपण मानक स्वागत करूछि आम मानकर स्थानीय मंडलीर विश्वासी भाई भोनी माने तथा विभिन्न मंडलीर जो भाई भोनी माने आम मानक सहित आज उपासना रे जोग दे अछंती आपण जे जोठारे अछंती किंतु आपण मानक समस्त को आम मानकर एई चर्च ऑफ क्राइस्ट यूनियन चर्च तरफरु आपण मानक स्वागत जनाउछु विशेष भाव में धन्यवाद जनाऊु जो आपमित आम मानक ऑनलाइन उपासन आपण मैंने जोग दौंट प्रभु आम मान को अनुग्रह करी गत मसर सबुजाक सप्ताह भार से बहन कले कह गले जेपरी गीतरचक कहती जो सदा प्रभु दिन कु दिन आंभ मानक भार बहन करती ओ से धन्य हेतु आ प्रकृत आम मानक परमेश्वर आम मानक प्रति दिन भार बहन कले गत मसर एवं यही नूतन मसटी बर्षर ए अष्टम मासटी आम मान को देखापी एवं से प्रथम रविवार आराधना करने निम्ते उपासना करने निम्ते आम मान सुजोग आई प्रभुंर धन्यवाद हो तेब आसु आम मैने प्रभुंर गौरव कर गोटे विशेष गीतटी बोलवा अवश्य गत सप्ताह सारा आपण मैने एक विशेष कार्यक्रम जोगद देखी आम मानकर वेब सीरीज प्रोग्राम बैटलिंग नेगेटिविटी उपरे विशेष करके निराश हताशा एकाकित्व एवं जो आत्महत्या विभिन्न प्रकार विशेष प्रसंग को लेकिन जहाँ इंग्राजी भाषा आलोचना करा से विशेष कार्यक्रम आज ठारु मासर प्रति रविवार दिन ओडिया उपासना रे मध्य से गुड़ी को ओडिया भाषा रे आलोचना करा जीवो आउ आज ठारु तहार शुभारंभ होउची आउ सेति पा आपण माने दया करिकी आउ एई लिंक टा को शेयर करथिबे विशेष करिकी गत दिन मानकर लिंक को आपण माने शेयर करथिबे कारण ताहा यूट्यूब रे अछि आउ अन्यान्य समय रे मध्य देखि हबो सेति पा इंग्रजी भाषा रे जो माने देखिया पा चाहंती से माने से यूट्यूब रो लिंक को नेकि देखि पारिबे आउ ओडिया भाषा रे आम मानकर विशेष करके एई ओडिया उपासना रे करा जीवो सेति पाए दया करके ए विषय मध्ये आपण मानकर बंधु मानकु जणैबे तेबे आसु आम माने आजिर प्रसंग को भित्ति करके गोटे विशेष गीतटी बोलिबा जहाँ मानकर अति परिचित गीत पुराणा गीत अवश्य सबुबेले आम माने गाई पारुना से गीत किंतु आज से गीतटी को बोलिबा तुम बिना प्रभु निराश जीवने किए देई पारे शांति तुम बिना पुणी किए नेई पारे अवसाद आउ क्लांति प्रकृत रे आम मानकर प्रभु
जे कि आह्वान दे कि कहले हे परिश्रांत भारग्रस्त लोक समस्ते मो निकट को आस मु तुम्ह मानक विश्राम देवी तुम्हें माने आपना आपना आत्मारे विश्राम पाइब से प्रभु बिना आम मान अवसाद आम मान क्लांति आउ केही नहीं पारे ना प्रकृत शांति आउ केही दे पारे ना तेबे आसु आमने ताहांकर प्रशंसा करी ताहांकर धन्यवाद करी ए विशेष गीतटी को बोलिबा सो
ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ବାକ୍ୟରୁ ଯେଉଁ ଅଂଶଟି ମନୋନୀତ କରାଯାଇଛି ତାହା ମଧ୍ୟ ଅତି ପରିଚିତ ଅଂଶ। ଆପଣମାନେ ତାହା ନୂତନ ନିୟମରେ ପାଇବେ, ମାଥିଉ ଲିଖିତ ସୁସମାଚାର ଆଉ ସେହି ପୁସ୍ତକର ଶେଷ ଅଧ୍ୟାୟ ଅଠେଇଶ ଅଧ୍ୟାୟ ତାର ଅଠର ପଦରୁ କୋଡ଼ିଏ ପଦ ପର୍ଯ୍ୟନ୍ତ, କହିବାକୁ ଗଲେ ମାଥିଉ ଲିଖିତ ସୁସମାଚାରର ଶେଷ ତିନୋଟି ପଦ। ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାକୁ ଦେଖିପାରନ୍ତି। ଗସ୍ପେଲ୍ ଏକର୍ଡିଂ ଟୁ ସେଣ୍ଟ ମାଥିଉ ଚାପ୍ଟର 28 ଦ ଲାଷ୍ଟ ଥ୍ରୀ ଭର୍ସେସ୍ ଭର୍ସେସ୍ 18 19 ଆଣ୍ଡ 20 ମାଥିଉ 28 18 19 ଆଉ 20। ମୁଁ ପଢ଼ୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି, ଅତେବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର, ଆଉ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରଭୁ ଏହି ପଠିତ ବାକ୍ୟର ମର୍ମ ବୁଝିବା ନିମନ୍ତେ ତାହାଙ୍କ ଆତ୍ମାଙ୍କର ସହାୟତା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦିଅନ୍ତୁ। ଆମମାନେ ବର୍ତ୍ତମାନ ଆମମାନଙ୍କର ଉପାସନାକୁ ଜାରି ରଖି ଆଉ ଗୋଟିଏ ବିଶେଷ ଗୀତ ବୋଲିବା, ଆଉ ସେ ଗୀତଟି ଗୋଟିଏ ନୂତନ ଗୀତ, ରିସେଣ୍ଟଲି ତାହା ଆଉ ଆମମାନେ ପାଇବାକୁ ପାରିଛୁ, କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ତାହା ଏକ ପ୍ରାର୍ଥନାର ଗୀତ ମଧ୍ୟ। ସେହି ସୁନ୍ଦର ଗୀତଟି ହୁଏତ ଆପଣମାନଙ୍କ ମଧ୍ୟରୁ କେହି କେହି ଶୁଣିଥିବେ, କିନ୍ତୁ ଏହି ଗୀତଟି ଆଉ ବୋଲୁଥିବା ସମୟରେ ଆମମାନଙ୍କର ହୃଦୟର ପ୍ରାର୍ଥନା ହେଉ ପ୍ରଭୁଙ୍କ ଚରଣ ତଳେ, ବିଶେଷ କରିକି ସାରା ବିଶ୍ୱ ଯେହେତୁ କରୋନା ଭାଇରସ୍ ଦ୍ୱାରା ଆଉ ସଂକ୍ରମିତ ହୋଇଛି, ରୋଗାକ୍ରାନ୍ତ ହୋଇଛି, ଅନେକ ଲୋକ ମୃତ୍ୟୁବରଣ କରିଅଛନ୍ତି ଏବଂ ଅନେକ ଅନେକ ଲୋକମାନେ ପ୍ରତ୍ୟେକ ଦିନ ସଂକ୍ରମିତ ହେଉଅଛନ୍ତି, ପ୍ରଭୁଙ୍କ ନିକଟରେ ଆମମାନଙ୍କର ଏହି ଆକୁଳ ପ୍ରାର୍ଥନା ହେଉ। ଆଉ ସେଥିପାଇଁ ସେହି ଗୀତଟି ଆମମାନେ ବୋଲିବା, ତୁମ କରୁଣାରେ ତୁମ କରୁଣାରେ। ଏହି ଗୀତଟି ବୋଲା ଯାଉଥିବା ସମୟରେ ଆସୁ ଆମମାନେ ପ୍ରଭୁଙ୍କ ନିମନ୍ତେ ପୃଥକ କରିଥିବା ନୈବେଦ୍ୟକୁ ପ୍ରଭୁଙ୍କର ନିକଟରେ ଆମମାନେ ଉତ୍ସର୍ଗ କରିବା, ତାହାଙ୍କର ନିକଟକୁ ଆଣିବା। ଆପଣମାନେ ଯାହା କିଛି ଆପଣଙ୍କର ଦଶମାଂଶ ଦାନ ହେଉ କିମ୍ବା ମାନତ ଦାନ ହେଉ, ସ୍ୱେଚ୍ଛାକୃତ ଉପହାର ହେଉ କିମ୍ବା ଧନ୍ୟବାଦାର୍ଥକ ଦାନ ହେଉ, ଯେକୌଣସି ଦାନ ପ୍ରଭୁଙ୍କର ନାମରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହାଙ୍କର ଗୃହକୁ ଆଣିବାକୁ ଇଚ୍ଛା କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି, ପୃଥକ କରିଅଛନ୍ତି, ସେହି ସମସ୍ତ ଦାନ ଆମମାନେ ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରିବା। ଏହି ଗୀତଟି ବୋଲା ଯାଉଥିବା ସମୟରେ ଯେଉଁମାନେ ଏପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ଆପଣଙ୍କର ଦାନ ଦଶମାଂଶକୁ ପଠାଇବାକୁ ପାରିଛନ୍ତି ମଣ୍ଡଳୀ ନିକଟକୁ, ଆପଣମାନଙ୍କ ନିକଟରେ ଆମମାନେ ବିଶେଷ ଭାବରେ କୃତଜ୍ଞ ଅଟୁ, ଧନ୍ୟବାଦ ଜଣାଉ ମଣ୍ଡଳୀ ପକ୍ଷରୁ, କାରଣ ଆପଣମାନେ ପ୍ରଭୁଙ୍କ ନାମରେ ପ୍ରଭୁଙ୍କୁ ପ୍ରେମ କରୁଥିବାରୁ ଆଉ ତାହାଙ୍କ ମଣ୍ଡଳୀର ସେବା କାର୍ଯ୍ୟର ନିମନ୍ତେ ତାହା ଆପଣ ପ୍ରେରଣ କରୁଅଛନ୍ତି। ଯେଉଁମାନେ ଅନଲାଇନ୍ରେ କରିପାରୁଛନ୍ତି ତାହା ଆପଣମାନେ କରି ଚାଲନ୍ତୁ, କିନ୍ତୁ ଯେଉଁମାନେ କରିପାରୁନାହାନ୍ତି ଆଉ ଯଦି ଆପଣ ଆଖପାଖରେ ରହୁଛନ୍ତି ତାହେଲେ ଆପଣଙ୍କ ପାଇଁ ଗୋଟିଏ ବିଶେଷ ସୁଯୋଗ ହେଉଛି, ପ୍ରତି ସପ୍ତାହର ସୋମବାର ଏବଂ ଶୁକ୍ରବାର ସକାଳ 8:30-9:30 ପର୍ଯ୍ୟନ୍ତ ଆମମାନଙ୍କର ଦିକନ ବନ୍ଧୁମାନେ ମଣ୍ଡଳୀର ପରିସର ମଧ୍ୟରେ ଉପଲବ୍ଧ ରହିଥିବେ, ଆଉ ସେମାନେ ଆପଣଙ୍କ ଠାରୁ ସେହି ଦାନ ଗ୍ରହଣ କରିକି ଆପଣଙ୍କୁ ତତ୍କ୍ଷଣାତ୍ ହିର ରସିଦ ବଢ଼େଇଦେବେ। ଆଉ ସେଥିପାଇଁ ମନେ ରଖିଥାନ୍ତୁ, ପ୍ରତି ସୋମବାର ଏବଂ ଶୁକ୍ରବାର ସକାଳ 8:30-9:30 ପର୍ଯ୍ୟନ୍ତ ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ମହାଶୟ ଭାଇ ପୂର୍ଣ୍ଣାନନ୍ଦ ପ୍ରଧାନ, ଆମମାନଙ୍କର ମଣ୍ଡଳୀର ଦିକନ ବନ୍ଧୁଗଣ ଶ୍ରୀ ଶାନ୍ତନୁ କୁମାର ରାଉତ, ଶ୍ରୀ ମାଇକେଲ ରାଜେଶ ବେହେରା ଏବଂ ଇଞ୍ଜିନିୟର ସନ୍ଦୀପ କୁମାର, ଏହି ଭାଇମାନେ ଉପଲବ୍ଧ ଥିବେ। ଆପଣମାନେ ସେମାନଙ୍କ ହସ୍ତରେ ଆପଣଙ୍କର ଏ ସମସ୍ତ ଦାନ ଦେଇକି ଆପଣ ତତ୍କ୍ଷଣାତ୍ ରସିଦ ନେଇପାରିବେ। ତେବେ ଆସୁ ଏହି ଗୀତଟି ବୋଲୁଥିବା ସମୟରେ ଆମମାନେ ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଆପଣାର ଦାନ ଦଶମାଂଶକୁ ପୃଥକ କରୁ। ଭୟ ଆଶଙ୍କା ଦୂର।
संकट महामारी चरित विश्वंगने हुए चरित विश्वंगने आकुल भारत स्वर माने प्रार्थना मध्यकु जिबा पूर्वरु गोटे दुईटी विषय आउ थरे मु कहिया पई चाहे गत सप्ताह सारा आम मानकर जो
विशेष करके संध्या समय 8:15 to 9 पर्यंत आम मानकर जो बैटलिंग नेगेटिविटी कार्यक्रम इंग्राजी भाषा रे प्रसारित होता अनेक संख्यारे भाई भोनी माने देखिछंती अनेक उपकृत होती किसीटा मैंने रेस्पन्स पाच आईपा मैंने प्रभु धन्यवाद करुचु आपण मानक प्रार्थना सहयोग द्वारा यह संभवपर हो पारि से मंडली पक्षर आपण मानक निकट में बहुत बहुत धन्यवाद अटु आरंभ में जी प्रकार मुझी एवं से लिंक टी आपत सेयर करपारती आपण बंधु मान निकट में जपरिक से देखार सुजोग ने प्रभुंर वाक्य शुणा द्वारा जीवन में आशीर्वाद पाइबे पुणि आउ थे कहवापी चाहे मन पकईदेपी चाहे आज ठार् आम मानकर यही कार्यक्रम ओडिया भाषा आम मानकर उपासन आईपाई दयाक से ध्यान देवे और आपणकर बंधु मानक से विषय अवगत करेबे जपरिक आसंता सप्ताह मानक कार्यक्रम निम्ते अपेक्षा करेंगे और देखा पारे आसतु आम मैंने विशेष करके विशेष प्रार्थना मध्य को जीवा अवश्य आम मानकर ऑनलाइन उपासना जे प्रकार हे आसुची सप्ताह सारा रविवार उपासना सोमवार एवं मंगलवार बुधवार गुरुवार एवं शनिवार ए समस्त साप्ताहिक कार्यक्रम गुड़िक जे प्रकार जारी रही से प्रकार जारी रहिबो आउ सेथिर मध्य आपण माने जोग दउथिबारु आपण मानकु बहुत बहुत धन्यवाद जणाए आज उपासना सरिला परे आम मान विशेष प्रभु भोज सेवा कार्य हम जहाँ मैंने अनलाइन हिं करु आम मैंने इठारे करुचु आपण मैंने निज निज गृह थी करूँगी आज विश्वास करे आपण मैंने निज घर रोटी और पान पात्र को सजाई आज उपासना पर जतेज प्रभु जीशु ख्रीष्ट विश्वास करे निज जीवन को समर्पण करजर प्रभु त्राणकर्ता भाव में ग्रहण कर पिता पुत्र पवित्र आत्मा नाम जल से बाप्तिस्म नहीं समस्त भाई भणी मान प्रभु जीशु नाम निमंत्रण करे यही उपासना पर प्रभु भोज उपासन निश्चित रूपे सामिल हे तेज आसु आम मैंने विशेष प्रार्थना मध्य जीवा प्रार्थना करिबा आज नैवेद्य को प्रभु हस्तरे समर्पण करिबा आज वाक्य निमंते प्रार्थना करिबा जो बंधु माने आम मानकर प्रार्थना अपेक्षा करती से समस्त प्रार्थना करिबा आसंतु प्रार्थना करिबा स्वर्गस्थ पिता आम तुम धन्यवाद करुचु प्रशंसा करुचु तुम्हें अनुग्रह कर गत मास सारा आम मान संभाल कह गले वर्षर प्रभु सातटी मस आम मानकर कुशल बीतवाक पारा जदिवा कोरोना भाइरस संक्रमण व्यापक रूप धारण करथापि प्रभु तुम्हें आम मान तुम डेणा तले आश्रय दे आज पर्यंत रक्षा कर आसीअ से मैंने तुम चरण तले कृतज्ञ अटु धन्यवाद जनावे प्रभु ये मसर प्रभु ये नूतन मसटी देखापीच प्रथम रविवार उपासन आम मान सामिल करवाद करुचु आज उपासन जिते भाई भणी मैंने आम मानक स्थानीय मंडली तथा अन्न्य मंडली सब भाई भणी मैंने ओडिशार विभिन्न स्थान में भारत विभिन्न राज्य विभिन्न सहर मानक ग्राम मानक रहीकि आज उपासन सामिल होती जोग तथा सुदूर देश विदेश में प्रभु जो भाई भणी मैंने प्रभु आम मानक उपासन जोग दौंट से समस्त तुम चरण तले तोली धरुचु एवं प्रार्थना करुचु प्रत्येक को व्यक्तिगत भाव पारिवारिक भाव आशीर्वाद कर से मानकर प्रार्थना निवेदन तुम दृष्टि रे सुग्राह्य हो तुम्हें से मानकर प्रार्थना शुणी से मानकर परिवार रे व्यक्तिगत जीवन रे पिला मानकर जीवन रे से मानकर कर्ममय जीवन रे पाठ पढ़ारे से मानकर घरोई कार्य रे सब क्षेत्र रे प्रभु तुम्हें से मानकु तुम प्रतिज्ञा वाक्य को स्मरण कर आशीर्वाद कर बोली प्रार्थना करुचु धन्यवाद दूचु प्रभु आम एकाठी हो न पारे अनलाइन जरिया प्रभु आम मैंने विभिन्न स्थान में रहीकि तुम चरण तले आम मैंने प्रभु उपासना करने को पार्छु से तुम धन्यवाद करुअु प्रशंसा करुअु प्रत्येक परिवार प्रार्थना करुअु प्रभु जिते विभिन्न मंडली परिवार गुड़िकाई आम मान मंडली परिवार गुड़िकाई प्रत्येक परिवार रे तुम अनुग्रह प्रभु तुम्हें प्रचुर परिमाण में दि यही भयंकर दिन गुड़िक विपदर दिन गुड़िक प्रत्येक परिवार को तुम्हें तुम निज आढ़ुआड़े तुम नाम दृढ़गढ़ मध्य आवरी रख बोली प्रार्थना करुअु मंगलमय परमेश्वर आम मैंने आम मान मंडली तथा विभिन्न मंडली विभिन्न स्थान वयोज्येष्ठ भाई भणी मान प्रार्थना करुअु प्रभु तुम्हें से मानक अनुग्रह कर आज पर्यंत कढ़े आनीच से धन्यवाद करुचु शारीरिक भाव में जदिवा से क्षीण दुर्बल मात्र प्रभु तुम्हें से मानक विश्वास जीवन जात्रा आज पर्यंत से मानक इमानुएल परमेश्वर ही पथ कढ़े आनीच विश्वास
ଉପରେ ଦୃଢ଼ କରି ଧରି ରଖିଛ, ସେମାନଙ୍କର ଜୀବନର ଆଦର୍ଶ ଆମମାନଙ୍କ ପାଇଁ ଆଶୀର୍ବାଦର ବିଷୟ ଅଟେ। ଆମମାନେ ସେମାନଙ୍କ ପାଇଁ ତୁମର ଧନ୍ୟବାଦ କରୁ କରୁ ସେ ପରିବାରଗୁଡ଼ିକ ପାଇଁ ପ୍ରାର୍ଥନା କରୁଛୁ, ଯେଉଁମାନେ ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଆମମାନେ ମଧ୍ୟ ବିଶେଷ କରିକି ପୀଡ଼ିତମାନଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ। ପ୍ରଭୁ ଯେଉଁମାନେ ଦୁର୍ବଳ ଅବସ୍ଥାରେ ଅଛନ୍ତି ସେମାନଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ। ବିଶେଷ ଭାବରେ ଆମମାନଙ୍କର ପ୍ରିୟ ଭାଇ ପ୍ରଭୁ ତୁମର ପ୍ରିୟ ଦାସ ଆର୍ କେ ସାହୁଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଭାଇ ହୀରକ ପ୍ରମାଣିକଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ଆମମାନଙ୍କର ପ୍ରିୟ ବନ୍ଧୁ ପ୍ରେମଲାଲ ବାରିକ ପାଇଁ ମାମେ ତୁମର ଧନ୍ୟବାଦ କରୁ ପ୍ରଭୁ। ଏ ତୁମର ବୃଦ୍ଧ ଦାସମାନଙ୍କୁ ତୁମେ ବିଶେଷ ଭାବରେ ଅନୁଗ୍ରହ ଦିଅ, ଏ ଦିନମାନଙ୍କରେ ପ୍ରଭୁ ତୁମର ବଳ ଶକ୍ତି ସୁସ୍ଥତା ଦେଇ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରାର୍ଥନା କରୁଛୁ ପ୍ରଭୁ ଆମମାନଙ୍କର ପ୍ରିୟ ଭଉଣୀ ଆଭା କୁମାରଙ୍କ ପାଇଁ ପ୍ରଭୁ, ତୁମେ ତାହାଙ୍କୁ ବଳ ଶକ୍ତି ଏବଂ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟତା ଦେଇ ଆଶୀର୍ବାଦ କର। ଭାଇ ରବିରଞ୍ଜନ ରାଉତଙ୍କୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଅଛୁ, ତୁମେ ତୁମର ସେ ପ୍ରିୟ ଦାସଙ୍କୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଭଉଣୀ ମିନର୍ଭା ଚାନ୍ଦଙ୍କର ସହବର୍ତ୍ତୀ ହୋଇ ଆସିଛ, ତାହାଙ୍କ ଚିକିତ୍ସାରେ ଅନୁଗ୍ରହ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଭଉଣୀ ଜୟସୀ ପ୍ରଧାନ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ସବୁ ପ୍ରକାର ନିରାଶା ହତାଶାରୁ ତୁମେ ତାହାଙ୍କୁ ରକ୍ଷା କରି ପ୍ରଭୁ ଶରୀର ପ୍ରାଣ ଆତ୍ମାରେ ବଳ ସ୍ୱାସ୍ଥ୍ୟ ଦେଇ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ତୁମେ ଯେ ତାହାଙ୍କର ଇମାନୁଏଲ ପରମେଶ୍ୱର, ଏହି ନିଶ୍ଚୟତାରେ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କର। ଭଉଣୀ ମିନତି ନାୟକ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତୁମେ ତାହାଙ୍କୁ ଦୃଷ୍ଟିଶକ୍ତି ଦିଅ ପ୍ରଭୁ, ଅନୁଗ୍ରହରେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛୁ। ଭାଇ ପ୍ରସନ୍ନ କୁମାର ପ୍ରମାଣିକ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତାଙ୍କର ଓପନ୍ ହାର୍ଟ ସର୍ଜରୀ ପ୍ରଭୁ ହେବାର ଥିଲା ପ୍ରଭୁ, ଆମେ ନିବେଦନ କରୁଛୁ ତୁମର ଦାସଙ୍କୁ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ସେଲି ଭଉଣୀଙ୍କୁ ପ୍ରଭୁ ବ୍ରେନ୍ ସର୍ଜରୀରେ ସାହାଯ୍ୟ କରିଛ, ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ଦେଇ ଆସିଅଛ ବୋଲି ଧନ୍ୟବାଦ କରୁଛ ପ୍ରଭୁ, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ବାଳକ ଜୋଶୁଆ ଫ୍ରାନ୍ସିସ୍ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ବିପଦରୁ ତୁମେ ତାହାଙ୍କୁ ରକ୍ଷା କରିଅଛ, ପ୍ରଭୁ ହାର୍ଟର ଯେଉଁ ପ୍ରୋବ୍ଲେମ ବାହାରିଥିଲା ସେଥିରୁ ତୁମେ ତାହାଙ୍କୁ ମୁକ୍ତ କରିଅଛ, ସୁସ୍ଥତା ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଆମମାନେ ପ୍ରଭୁ ଆଉ ଜଣେ ଭାଇଙ୍କ ପାଇଁ ପ୍ରାର୍ଥନା କରୁ, ଭାଇ ପ୍ରଦୀପ ଦାସ ପ୍ରଭୁ, ଯିଏକି ଅନ୍ୟ ଫେଇଥରୁ ଆସିଛନ୍ତି ପ୍ରଭୁ, ତୁମେ ତାହାଙ୍କୁ ଦୟା କର ପ୍ରଭୁ, ତୁମେ ତାଙ୍କୁ ବିଶେଷ କରି ସ୍ପର୍ଶ କର ପ୍ରଭୁ, ତାଙ୍କର ଯେଉଁ ଲିଭର କ୍ୟାନ୍ସର ପ୍ରଭୁ ପ୍ରୋବ୍ଲେମ ଅଛି ପ୍ରଭୁ, ତୁମେ ତାଙ୍କୁ ଦୟା କରି ସ୍ପର୍ଶ କରି ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ସେହିପରି ପ୍ରଭୁ ଆହୁରି ଅନେକ ଭାଇ ଭଉଣୀମାନେ, ଅନେକ ପୁଅ ଝିଅମାନେ ହୁଏତ, ଶିଶୁମାନେ ହୁଏତ ପ୍ରଭୁ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଆମେ ସମସ୍ତଙ୍କର ନାମ ନେଇପାରୁନାହୁଁ, ମାତ୍ର ତୁମେ ପ୍ରତ୍ୟେକଙ୍କୁ ଜାଣୁଛ ପ୍ରଭୁ, ତୁମେ ସେମାନଙ୍କର ସହିତ ରୁହ, ସୁସ୍ଥତା ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ ମଣ୍ଡଳୀର ନେତୃବର୍ଗଙ୍କ ପାଇଁ, ବାଳକମାନଙ୍କର ନିମନ୍ତେ, ପ୍ରଚାରକମାନଙ୍କର ନିମନ୍ତେ ପ୍ରଭୁ, ଆଉ ପ୍ରଭୁ ଆଉ କେୟାରଟେକର୍ମାନଙ୍କର ନିମନ୍ତେ ଆମେ ତୁମର ଧନ୍ୟବାଦ କରୁ କରୁ ପ୍ରାର୍ଥନା କରୁଛୁ ପ୍ରଭୁ। ଏ ତୁମର ଦାସଦାସୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ, ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ବୋର୍ଡ ମେମ୍ବର୍ସମାନଙ୍କୁ ତୁମ ହସ୍ତରେ ରଖୁଛୁ, ସେମାନଙ୍କର ପରିବାର ସବୁକୁ, ପ୍ରେୟାର କୋଅର୍ଡିନେଟର୍ସମାନଙ୍କୁ, ସେମାନଙ୍କର ପରିବାର ସବୁକୁ ତୁମ ହସ୍ତରେ ଦେଉଛୁ ପ୍ରଭୁ। ମଣ୍ଡଳୀଗୁଡ଼ିକର ବିଭିନ୍ନ ଅନୁଷ୍ଠାନର ସେବା କାର୍ଯ୍ୟକୁ ତୁମ ହସ୍ତରେ ଦେଉଛୁ, ବିଭିନ୍ନ ମଣ୍ଡଳୀରେ ଯେଉଁ ମହିଳା ସମିତି ଅଛନ୍ତି ପ୍ରଭୁ, ସି ୟୁନିୟନ୍ ଅଛି, ସଣ୍ଡେ ସ୍କୁଲ ଅଛି ପ୍ରଭୁ, ୟୁଥ୍ ଫେଲୋସିପ୍ ଅଛି, ଏବଂ ପ୍ରଭୁ ଓଡ଼ିଆ ଇଂରାଜୀ ଭାଷାର ସଙ୍ଗୀତ ଦଳ ଅଛନ୍ତି ପ୍ରଭୁ, ଏହି ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ଚରଣତଳେ ତୋଳି ଧରୁଅଛୁ, ସେମାନଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର। ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ, ଗତ ସପ୍ତାହ ସାରା ୱେବ୍ ସିରିଜ୍ଟି ପ୍ରଭୁ ଆଉ ସଫଳତାର ସହିତ ହେବାକୁ ପାରିଲା, ଅନେକ ସଂଖ୍ୟାରେ ଲୋକମାନେ ଦେଖିଲେ ତୁମର ବାକ୍ୟ ଶୁଣିଲେ ଆଶୀର୍ବାଦ ପାଇଅଛନ୍ତି, ଅନେକଙ୍କର ଜୀବନକୁ ତୁମେ ରକ୍ଷା କରିଅଛ, ମୁକ୍ତ କରିଅଛ, ଆମେ ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ମହୀଶୂର ସେ ପଙ୍କଜ ଭାଇଙ୍କ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ତୁମେ ତାହାଙ୍କୁ ତାହାଙ୍କ ପରିବାରକୁ ଉଦ୍ଧାର କଲ, ଆଉ ପ୍ରଭୁ ତୁମର ପରିତ୍ରାଣର ଆନନ୍ଦ ଦେଲ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ସେ ପ୍ରକାର ଆଉ ଯେତେ ଭାଇ ଭଉଣୀମାନେ ପ୍ରଭୁ, ପୁଅ ଝିଅମାନେ, ଯୁବା ଯୁବତୀମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କର। ଆଜିଠାରୁ ଯେତେବେଳେ ଆମମାନଙ୍କର ଓଡ଼ିଆ ଉପାସନାରେ ଓଡ଼ିଆ ଭାଷାରେ ସେହି ସମାନ ବିଷୟ ଆଲୋଚନା କରାଯାଉଅଛି ପ୍ରଭୁ, ଆଜି ତୁମର ପ୍ରିୟ ଦାସଙ୍କୁ ମଧ୍ୟ ତୁମର ଅଭିଷେକରେ ବ୍ୟବହାର କର। ଆସନ୍ତା ରବିବାରମାନଙ୍କରେ ତୁମର ସେହି ମନୋନୀତ ଦାସମାନଙ୍କୁ ମଧ୍ୟ ବିଶେଷ ଭାବରେ ବ୍ୟବହାର କର, ଏବଂ ଓଡ଼ିଆ ଭାଷାବାଦୀ ଭାଇ ଭଉଣୀମାନେ ମଧ୍ୟ ଯେପରି ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକାର ଆଶୀର୍ବାଦ ପାଆନ୍ତି, ତୁମର ପରିଚୟ ପାଆନ୍ତି ପ୍ରଭୁ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ଆମମାନେ ଟେକ୍ ଟିମ୍ର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ, ଭାଇ ସନ୍ଦୀପ କୁମାର ପାଇଁ ଧନ୍ୟବାଦ କରୁ, ତାଙ୍କର ନେତୃତ୍ୱ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ, ପୁଅ ଅର୍ପଣ ପାଇଁ ଧନ୍ୟବାଦ କରୁ, ଶୋଭନ ଏବଂ ପ୍ରଭୁ ପ୍ରିୟାଂଶୁ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ, ସଂଯୋଗ ଏବଂ ପ୍ରତାପ ସାହୁଙ୍କ ପାଇଁ, ପୁଣି ବିନୋଦ ମହାନ୍ତିଙ୍କ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ, ମଧ୍ୟ ପ୍ରିୟଙ୍କା ଦିଗାଲ ଭଉଣୀ ମଧ୍ୟ ଯିଏ ଟାଇପିଂରେ ସାହାଯ୍ୟ କରନ୍ତି, ତାଙ୍କ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ, ଏଣ୍ଟାୟାର ଟିମ୍କୁ ତୁମେ ଆଶୀର୍ବାଦ କରୁଛ ବୋଲି ଧନ୍ୟବାଦ କରୁଛୁ ପ୍ରଭୁ। ଏ ଯୁବା ପୁଅ ଝିଅମାନଙ୍କୁ ବିଶେଷ ଭାବରେ ତୁମର ଅନୁଗ୍ରହରେ ଧରି ରଖ, ଉତ୍ତମ ସ୍ୱାସ୍ଥ୍ୟ ଦେଇ ପ୍ରଭୁ ତୁମେ ସେମାନଙ୍କର ପାଠପଢ଼ାରେ ମଧ୍ୟ ଆଶୀର୍ବାଦ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନଙ୍କର ସମ୍ପ୍ରଦାୟର ପୁଅ ଝିଅମାନେ ଯେଉଁମାନେ ବିଭିନ୍ନ ଶ୍ରେଣୀର ପରୀକ୍ଷା ଦେଇଥିଲେ, ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏବଂ ନୂଆ ସ୍କୁଲ କଲେଜରେ ନାମ ଲେଖାଇବାର ନିମନ୍ତେ
प्रस्तुत अच्छा से प्रार्थना करुचु से तुम्हें दया कर अनेक प्रभु पुओ झी मैंने जो मैंने अनलाइन क्लास में जोग दौरान छोट शिशु मैंने क्लास में जोग दिये प्रभु से आखि प्रेसर पड़ू तथापि प्रभु बर्तमान परिस्थिति से तद्वारा ही शिक्षा पाइबार सुविधा होने कौन उपाय ना प्रार्थना करुचे प्रभु तुम्हें प्रत्येक पिला अनुग्रह कर ज्ञान दि बुद्धि दि शक्ति दि सुरक्षा दि बोली प्रार्थना करुचु मंगलमय परमेश्वर आम मान संप्रदायर जिते युवा पुओ झी मैंने भाई भी मैंने विभिन्न देश विदेश में अच्छा कार्य हेतु कि पाठ पढ़ा हेतु एवं प्रभु आम मान भारत बर्षर विभिन्न राज्य में विभिन्न सहर से अच्छा से समस्त को सर्वत्र तुम्हें सुरक्षा प्रदान कर और कुशलता दि बोली प्रार्थना करुचु अनेक भाई भी मैंने अनेक पुओ झी मैंने हूं तो प्रभु बर्तमान आर्थिक संकट हेतु प्रभु निजर चाकरी हूं तो हर नेक्स्ट कौन करेंगे आम मैंने जाणुना से मैंने द्वंद मध्य अच्छा तुम्हें से प्रभु तुम से प्रिय आश्रित संतान सतती मान को दया कर तुम्हें से मानी मंगलमय संकल्प रखीअछ तुम महत्वर योजना को तुम्हें से जीवन में कार्यकारी कराओ से सठिक डिसीजन नापाई साय कर बोली प्रार्थना करुच्छु हे मंगलमय परमेश्वर ए करोना पांडेमिक मैंने विशेषकर प्रभु यार जो कुप्रभाव पड़ी प्रभु सारा विश्व में तुम्हें दया कर प्रभु यह संपूर्ण प्रतिहत हो निवेदन करुच्छु बर्तमान प्रभु सोम हस्पिटाल भारत अन्न्य चिकित्सालय मानक प्रभु यार जो प्रभु ह्यूमन ट्रायल करा प्रभु वैक्सीन प्रार्थना करुच्छु प्रभु तुम्हें से सफलता दि प्रभु डॉक्टर राव और टीम को तुम हस्तर रखुच प्रभु सोम हस्पिटाल से हाँ प्रभु से वैज्ञानिक मान को तुम हस्तर रखुच प्रभु तुम्हें से मानक दया कर से प्रकार विभिन्न देश में हाँ प्रभु परीक्षा निरीक्षा चली प्रभु तुम्हें सफलता प्रदान कर टीकाटी जोगाओ प्रभु जेपरी प्रभु समग्र विश्ववासी उपकृत हे दया कर बोली प्रार्थना करुच्छु मंगलमय परमेश्वर आम मैंने विशेष भाव में प्रार्थना करुचु आम मानक देशर सरकार आम मान राज्य सरकार प्रशासक मानी कोरोना योद्धा आ प्रभु से ही स्वास्थ्यकर्मी मानी एवं प्रभु कोविड सेन्टर मानक परिचालना दायित्व कर्मकर्ता कर्मचारी मानी प्रार्थना करुचु डाक्तर नर्स मानी प्रार्थना करुचु प्रत्येक को तुम्हें आशीर्वाद कर संक्रमित रोगी मान दया सुस्थता दि जो मैंने कोविड अंचल मानक बास करती से तुम्हें सुरक्षा प्रदान कर बोली प्रार्थना करुचु आज नैवेद्य को आम तुम चरण तेल उत्सर्ग करुचु जिते भाई भाई निज भंडारू ताणी से समस्त को तुम्हें आशीर्वाद कर प्रभु तुम्हें से बहुत रूप से आशीर्वाद कर बोली प्रार्थना करुचु मंगलमय प्रभु आम एक विशेष समय मध्य को बर्तमान आसीअु तुम वाक्य शुणवार समय आसी प्रभु तुम भक्त दास को तुम अभिषेक आढ़ुआल लुचाई रख एवं व्यवहार कर आम मान को तुम्हें कथ कह बोली प्रार्थना करुचु सब गौरव महिमा तुम हो जहाँ मागे पार नहीं पर अनेक विषय द्वार जाची प्रदान कर आम मैंने विशेष करके धन्यवाद दौछ प्रभु हाँ प्रभु आम मान हाँ प्रभु आज जो भाई भी मानी प्रभु आज एवं गत दिन मानक पुणी आसंता दिन मानक से जन्मदिन पालन करने जाऊँ निम्ते आम प्रार्थना करुचु प्रभु आ पु नीलांचल आम तुम धन्यवाद करुचु आ प्रभु भी चारुहासिनी महापात्र आम तुम धन्यवाद करुचु प्रभु पी प्रेसीयस झीलपाई आम तुम धन्यवाद करुचु प्रभु मधुमिता सेना एवं समीर कुमार पात्र ए परिवार ए दंपति आम तुम धन्यवाद करुचु प्रभु ग्लाडसोल निवासी पुओटी धन्यवाद करुचु प्रभु एवं प्रभु आ से ब्लीस पुओपाई धन्यवाद करुचु प्रभु पुणी ममता मणि आ प्रभु आ शुभ अभिषेक ये समस्त पिला आम तुम धन्यवाद करुचु प्रभु एम गत दिन मानक आउ प्रभु आसंता दिन मानक शुभ अभिषेक आज दिन में से तार जन्मदिन पालन करुच्छे ए समस्त को तुम्हें प्रचुर रूपे आशीर्वाद कर नूतन वर्षर जात्रा पथरे तुम्हें से मानुएल परमेश्वर हुओ तुम डेणा तले तुम्हें से आश्रय दे पथ कढ़े नि से प्रति कार्य पाठपढ़ सब विषय में तुम्हें सहित परमेश्वर हे आशीर्वाद कर बोली प्रार्थना करुच्छु सब गौरव महिमा तुमको दे ए समस्त प्रार्थना नवेदन प्रभु जीशु ख्रीष्ट नाम उत्सर्ग करुच्छु आमेन प्रभु को धन्यवाद करुच्छु आम मैंने वर्तमान वाक्य शुणवार समय मध्य आसीअु आम मान उपासनार एक विशेष अंश होची ईश्वर वाक्य परिचर्या एवं श्रवण कारण ईश्वर ताहांको वाक्य द्वारा आम मानक जीवन को दिग्दर्शन दियंती पथ प्रदर्शन करती संजीवित करती संशोधन करती एवं वाक्य द्वारा आम मानक शांति सांत्वना दियंती तांको ठारे धरी रखती से मांडलिक उपासन ईश्वर वाक्यर गुरुत्व रही आम मैंने से प्रभु को धन्यवाद करुचु आज ठारू आम मानक विशेष से जो
बैटलिंग नेगेटिविटी रो जो सीरीज टी ओडिया भाषा रे आरंभ होची आ मानकर पाळक महाशय ता आरंभ करिवे आज ठारु आ माने प्रार्थना करू प्रार्थनार सहित आ माने बसिबा एवं ईश्वरक दासक मुखरु आ प्रचारित वाक्य को शुणिबा मु धन्यवादी जे आ मानकर मंडलर पाळक आचार्य डॉक्टर आयु छिंचाणी आ मानक गहण रे आज अछंते ईश्वरक वाक्य परिवेषण रे निमन्ते समय बेसी न नै मु ताहांकु प्रभु जीशुंक नाम रे आह्वान करूछि से आसीबे ईश्वरक वाक्य रे आ मानक कथा कहिबे आचार्य डॉक्टर आयु छिंचाणी आ मानकर परित्राणकर्ता प्रभु ख्रीष्टक नाम रे आपण मानकु समस्तंकु ख्रीष्टीय प्रेम नमस्कार जणाय प्रभुंकर पवित्र महानामर धन्यवाद हो जे श्याम मानको अनुग्रह कले एवं श्याम मानकर सहवर्ती परमेश्वर होई जुलाई मास को समाप्त कला परे अगस्त मासर ए प्रथम रविवार दिन तांकर सेवा करिवार सौभाग्य श्याम मानको प्रदान करिसंती प्रभुंकर पवित्र महानामर धन्यवाद हो। आज आम प्रभु वाक्यू जो अंश पाठ कर पालक महाशय आम मान निमंत पाठ कर माथ्यु लिखित सुसमाचार तार अठाईस पर्व अठर पदर कोड़े पद जहाँ आम मैंने समस्ते दि ग्रेट कमिशन भाव आम जानू ख्रीष्टर महान आदेश आठ से महान आदेश मध्य से गोटे कथा आम मानते ताला देख जुगांत पर्यंत सदा सर्वदा मु तुम मान संगे संगे अच्छे। आज अपराह्न समय मु आपण मानक सहित से ग्रेट कमिशन उपरे मु आलोचना करे को चाहूने किंतु एक गुरुत्वपूर्ण टॉपिक एक प्रसंग उपरे मु आलोचना करे को चाहूची ताहला जे आम मानक जीवन रे आमे केबे ना केबे से अनुभूति मध्ये दे जाइछु केई जाउछंती आउ केई आगामी दिन रे जिवे ताहला निसंगता लोनलीनेस भाई भाई मैंने आज आम भारत बर्ष रे आम जो प्रकार समस्या मध्य दे जाऊ जो लॉकडाउन शटडाउन ए प्रकार का समय मध्य दे गला बेले अनेक लोक मैंने निसंगता मध्य जीवन काटुचंती निसंगता एक एक ए प्रकार एक अनुभव जहाँ कि लोक मान को निराश हताशर आमान को बुड़े रखुचे। आज आम भारत बर्ष रे जो समस्या ता हूँ निसंगतार समस्या ता वृद्धि पाचे लोनलीनेस एक ग्रोइंग प्रॉब्लम ता भाव ता वृद्धि पाचे तेबे निसंगतार जीवन बड़ कष्टदायक अटे। ए निसंगता कौन लोनलीनेस इज नॉट ओनली ए लिविंग ए सॉलिट्यूड लाइफ एक निर्जन स्थान रे बास करिबा ता नुहे लोनलीनेस ता कौन हुए ना एक अनुभूति जो समय लोक मैंने ये प्रकार अनुभव करती जे लोक मैंने भूली जाती लोक मैंने छाड़ जाइंट लोक मैंने समान को प्रत्याख्यान कर पीपल हाव रिजेक्टेड देम आउ ए प्रकार भाव से मैंने अनुभव करती जे समान जीवन में कौन सी मूल्य ना दे डोंट हाव ए कौन सी वैल्यू समान ना सेन्स अफ सेल्फ रथ समान चली जा जो निसंग व्यक्ति माने लोनली लोक माने समाने आपणा मध्य समाने युक्ति तर्क करी एक कथा कहती जे मते तो कई चाहू ना मु कहा पई आवश्यक नुहे कई मोर सांग हेबा पई चाहू ना के मते आवश्यक करू ना आई एम गुड फॉर नथिंग लोक माने ता अनुभव करती कि भाई भणी माने मु आपण मान निकट रे ए निसंगता कौन ता स्पष्ट भाव रे तार संज्ञा को निरूपण करिबा पूर्व मु कहिबा पई चाहूची निसंगता एवं निर्जनता मध्य आ तार जो भिन्नता कौन पार्थक्य कौन ता मु कहिबा पई चाहूची ना सॉलिट्यूड बा निर्जन हेबा सॉलिट्यूड लाइफ ता गोटे स्वेच्छाकृत भाव रे वॉलंटियरली आपण लोक मान कठन निज को अलग रखुचंती किंतु लोनलीनेस बा निसंगता रे ये कौन करछंती ना आपण को परे ता तंको माने बलपूर्वक आपण को दे जाउची आपण एकाके रहिबा निमन्ते आ ए जो निर्जन बा सॉलिट्यूड जीवन अनेक समय रे कौन हेता है लोक मान आपण जेतो अलग रही था टिके विच्छिन्न होई थांती सेही समय रे आपण को आपण होय तो अधिक बल पाई थांती बा अधिक आपण आपण गोटे एंजॉयबल समय आसी था किंतु लोनलीनेस
बा निसंगता केमे मध्य ताहा मो पई ता हिसे प्रकारि न थाए ता जंत्रणादायक होई थाए ता शुष्क होई थाए एवं ता असुखकर होई थाए एवं ए जो सॉलिट्यूड बा निर्जनता आपण हुए तो ताको आरंभ करि परिबे एवं आपणकर इच्छा अनुजाई आपण ताहा समाप्त मद करि परिबे किंतु ए निसंग जीवन आपण हुए तो आपण आरंभ करूनांती आपणकर इच्छा विरुद्ध रे ता आसी थाए एवं ता आपणक जीवन रे लागी रही थाए लोनलीनेस बा निसंग जीवन एकाकीपणिया या कौन करी थाए आपणकर सतचेष्टा कले मध्य ता आपणक ठारे रही थाए प्रभुंकर दास इवांजेलिस्ट बिली ग्राहम कहंती जे निसंगता आम हृदय आवेगमय शून्य स्थान जहाँ पूर्ण होगा निम्ते इच्छुक अटे लोनलीनेस कैन बी ए लाइफ ऑन इमोशनल वैक्यूम इन आवर हार्ट्स यर्निंग टू बी फिल्ड एवं जड़े प्रख्यात वैज्ञानिक कहते अल्बर्ट आइंस्टीन एक कहते इट इज ए स्ट्रेंज टू बी यूनिवर्सली नोन एंड येट टू बी ए लोनली सारा विश्व हुए तो आपण परिचित तथापि निसंग ये अनुभूति एक विचित्र अटे तेब भाई भाई मैंने यो निसंगता व्हाट इज लोनलीनेस ए निसंगता कौन निसंगता एक मनर अवस्था अटे से इज ए स्टेट ऑफ माइंड लोनलीनेस ना ए लोनलीनेस को जदि आम डिफाइन करवा आम देखो जो मैंने जो लोक मैंने लोनली जो लोक मैंने निसंग अनुभव करती से निजक शून्य अनुभव करते दे फील एम्प्टी से माने निजो को एकाकी अनुभव करती से माने अदरकारी अनुभव करती से माने भावंती वी आर रिजेक्टेड समंकर मनरे समस्त भावना थाए जे मु कौनसी उत्तम कार्य निमंते योग्य नुहे केतक जड़े व्यक्ति ए प्रकार कहते जे निसंगता ए प्रकार गोटे पियानो भली जो पियानोर कौनसी की नहीं बजेवाप निसंगता एपरि गोटे वायलिन जार कौन से स्ट्रिंग नहीं बा तार नहीं निसंगता ए प्रकार गोटे सैंक्चुरी बा गोटे प्रकार मंदिर आ जो मंदिर रे कौन से उपासक नहांती निसंगता गोटे संगीत दल आ जो संगीत दल रे के गीत गाउ नहांती निसंगता गोटे गोटे पक्षी परी आ जे कि जो पक्षी की अन्य मान को उपहास करूची केई मद गीत गाउ नहांती भाई भी मैंने निसंगता विषय तो अनेक कथा कह जापे कि लोनलीनेस इज अ फिलिंग अफ पर्सनाल आइसोलेसन गोटे व्यस्तबह जीवन मध्य गोटे चारिड़े कोलाहलमय समय लोक मानी भी आपण निजक निसंग अनुभव करें आपण भावना हुए तो आपण को मन को आसीपे हुए तो आम मन अनेक थर ए प्रकार भावना आमर चतुर्दिगर अनेक लोक अच्छा किंतु आम तथापि निसंग अनुभव कर दूरे था कि अनेक समय आम से निसंग निसंगता को आम अनुभव करते प्रकार निसंगता अच्छी आपण मन को कहवापी चाहे मु जो मोर अध्ययन मधुर मुझे जानपरि जे प्राय चारि प्रकार निसंगता अच्छे गोटे निसंगता है सोशल लोनलीनेस बा सामाजिक निसंगता ये निसंगता मध्य अनेक कौन करती ना से फिलिंगस आसता जे से समाज ठारु आसंग अटंती हुए तो समाज मध्य अच्छा किंतु सामाजिक जीवन से दे आर नॉट कनेक्टेड सामानकर एक्टिविटी से जोग दे पार ना से कौन सी सामाजिक सेवा कार्य द्वारा से संयुक्त हो पार ना द्वितीय इमोशनल लोनलीनेस भावप्रवणतर निसंगता हुए तो आपणकर फैमिली अच्छा आपणकर बंधु मान अच्छा मात्र इमोशनली आपण से सहित कनेक्टेड हो पार ना आपण सामान सहित आपणकर कौन सी बुझामणा रही पार नहीं लैक ऑफ अंडरस्टैंडिंग आउ समान को सहित आपण रिलेट कर तृतीय आ गोटे निसंगता अच्छे ताऊची इंटेलेक्चुअल लोनलीनेस बा बौद्धिक निसंगता ए जो बौद्धिक लोनलीनेस कौन निसंगता कौन ताऊची आपणकर पाखरे जो मानने
inability to discuss with other people anya manko sahito apana apana ja kichi interesting boli bhabuchanti apana ja kichi gyanajukta boli bhabuchanti saman ko sahito apana au apana kon kari parunanti apana discussion kari parunanti sei mane bhabo prabana ro nisangata boli apana saman ko sahito apana relate kari parunanti anya bhabre kahiba pai gale they intellectually apana like minded loka man ko paunanti जो मान सहित आपणकर इंटरेस्ट को आपण शेयर कर पारना जो मान निकट आपणकर व्यू को आप रखी पारना इंटेलेक्चुअल अर्थात जो आपण एक प्रकार लोक मान पा ना जो मैंने आपणकर मत सहित आपणकर चिंताधारा सहित आपणकर जहाँ सब आप यथार्थ बोली विचार कर सहित से मैंने एकमत हो पारना चतुर्थ द फोर्थ लोनलीनेस आत्मिक निसंगता भाई भी मैंने बहुत डेंजर विषय ये तीनोटि भी गुरुत्वपूर्ण किंतु सबुठ ये हूँ बड़ गुरुत्वपूर्ण कारण एक विपदपूर्ण निसंगता जो समय लोक मैंने भाभी था जे मु कहार नुहे मो जीवन संपूर्ण भाव इनकम्प्लीट मो जीवन संपूर्ण भाव शून्य अटे मो जीवन अर्थ ना मो जीवन बंचिवार कौन से अर्थ ना अनेक समय लोक मैंने या मध्य पड़ जाई था मो जीवन को किए पचारे कि भाई भाई मैंने मान विषय प्रभु मनोजोगी अटंते आज मुझे एक कहवापी चाहे कहीं लोक मैंने सामान जीवन निसंगता को अनुभव करती वाय द रिजन मुझे आपतोटे रिजन कहवापी चाहिए नंबर वन रिजन हो परित्याग करिबा अबंडनमेंट ए जो अबंडनमेंट कौन बा ए जो परित्याग करिबा कौन ना जेते बड़े आमान को जीवन रे कौनसी आमान करो प्रेमी लोक माने आमान करो प्रिय लोक माने आमर प्रियजन जेते बड़े समान करो मृत्यु हो जाए स्वामी रो बा स्त्री रो मृत्यु हो जाए जने व्यक्ति को मु जाने तांकर स्त्री जले चली गले आउ से बहुत नैराश्य भांगी पड़े गोटे तैलचित्र घरे आनेक सहित कथा भी होते ये प्रकार एक नैराश्य तो जीवन आसता है किंवा क्या कह जो चाकरी चली जाए जितेबले बिजनेस डाउन हो जाए बर्तमान समय अनेक प्रकार अनेक प्रकार से निसंगता मध्य जाऊँगी जो मान जीवन से अनेक प्रकार क्षतिर सम्मुखीन होती हुए तो आप एक नुआ स्थान को जाइंट जो नुआ स्थान रे हुए तो आपण को एक प्रकार निसंग जीवन काटवाक पड़ी द्वितीय जातना बा अफ्लिक्शन जिते मान जीवन कौन से एक भयंकर रोगर आम शिकार होता आउ से समय अनेक जातना मध्य आम जाऊँ आम पर लोक मैंने सेवा जो मैंने करती आने सेवा करते क्लांत हो जाती आम से समय भाभी था जे कहीं बंची मोर बंचवा लोक मान दुख दौची मत दुख दौची एवं मोर पर लोक दुख दौची मु मरीगले भल ही था जातना निसंग निसंगता जातना आने अनेक समय आम जीवन कष्ट आम जीवन आम कार्य को हरवा आम भयंकर रोग रोग व्याधि आम को जातना दे था आम मन कष्ट आनी थाए तेणु भाई भी माने ये जातना आम जीवन कारण हो पारे ये निसंगतार कारण जातना भी हो एवं तृतीय कारण हूँ आम जीवन गर्व आरोगेंस अनेक समय लोक मैंने से एकाकी से निसंगता ये अनुभव करती कारण से मैंने आत्मधार्मिक अटंती अन्य मान को तुच्छ देखती अन्य मान निज पृथक रुंती आउ से बेसी फुले हूँ आउ से जो भावना ये जो ओवर इनफ्लेटेड सेल्फ एस्टीम से कौन कर फीलिंग ऑफ लोनलीनेस को समान को नहीं जाई थाए आउ से गर्व अनुभव करती से निजर दुनिया रे निज छोट दुनिया रे निजक आबद्ध करती एवं जिते बड़े समस्याटी प्रबल हो जाए सेते बड़े जना पड़े अनेक चित्र तारका माने अनेक संगीतकार माने अनेक गायक माने कंठशिल्पी माने से लोक मान लोकलोचन को आसवापी से बहुत चेष्टा करती आउ थे से जश ख्याति पाईगला
ସେମାନଙ୍କ ନାଁ ଗାଁ ନାଁ ଯଶଖ୍ୟାତ ହେଇଗଲା ପରେ ସେମାନେ କ'ଣ କରନ୍ତି ନା ସେମାନେ ପ୍ରକୃତରେ ସେ ନିଃସଙ୍ଗ ଜୀବନ ଯାପନ କରନ୍ତି। ଜଣେ ୱେଷ୍ଟର୍ଣ୍ଣ ଜଣେ ଗାୟିକା ଥିଲେ ଆଉ ଯେତେବେଳେ ସେ ମଞ୍ଚ ଉପରେ ଲୋକମାନଙ୍କୁ ଗୀତ ଗାଇକରି ମନୋରଞ୍ଜନ କରୁଥିଲେ ସେତେବେଳେ ସେ ଖୁସି ଜଣାପଡ଼ୁଥିଲେ, କିନ୍ତୁ ଯେତେବେଳେ ଘରକୁ ଆସନ୍ତି ତାଙ୍କର ହୋଟେଲ ରୁମ୍କୁ ଆସନ୍ତି ଆଉ ସେ ହୋଟେଲ ରୁମ୍ରେ ସେ ବଡ଼ ଦୁଃଖିତ ଥାଆନ୍ତି ଆଉ ସେ ଏକ ନିଶାକୁ ସେ ବ୍ୟବହାର କରନ୍ତି ଆଉ ଦିନେ ସେ ଆଉ ସେ ହୋଟେଲ ରୁମ୍ରେ ସୁଇସାଇଡ଼ କଲେ। ଆଉ ସେ ସୁଇସାଇଡ଼ ନୋଟ୍ରେ କଥା ଲେଖିଥିଲେ, ମୁଁ ଯେତେବେଳେ ଷ୍ଟେଜ୍ରେ ଥାଏ ମୁଁ ବହୁତ ଖୁସିରେ ଥାଏ, ଲୋକମାନଙ୍କୁ ମୁଁ ମନୋରଞ୍ଜନ କରେ, ମୁଁ ଯେତେବେଳେ ଘରକୁ ଆସେ ମୁଁ ନିଃସଙ୍ଗ। ଆଉ ସେଥିପାଇଁ ଆଉ ସେ ତା ସେ ସ୍ଥାନରେ ଗୋଟେ ଇଞ୍ଜେକ୍ସନ୍ ମିଳିଲା ଆଉ ସେ ନୋଟ୍ରେ କଥା ଲେଖାଥିଲା, ମୋର ନିଃସଙ୍ଗତା ଏତେ ପ୍ରବଳ ଥିଲା ଯେ ମୁଁ ଆଉ ବଞ୍ଚିବାକୁ ଚାହିଁଲି ନାହିଁ। ଚତୁର୍ଥରେ ଆମ୍ବିସନ୍, ଉଚ୍ଚ ଆକାଂକ୍ଷା। ଅନେକ ଉଚ୍ଚ ଆକାଂକ୍ଷାକୁ ଏତେ ଉପରକୁ ଉଠିଥାନ୍ତି ଯେ ସେମାନେ ସେମାନଙ୍କ ଜୀବନରେ ଆଉ ସେମାନେ ନିଃସଙ୍ଗ ଅନୁଭବ କରନ୍ତି। ଏବଂ ପଞ୍ଚମରେ ଅଶଙ୍କା, ଅନେକ ଲୋକମାନେ ଆପ୍ରିହେନସନ୍, ଅନେକ ଲୋକମାନେ ସେମାନେ ଏ କଥା ଅନୁଭବ କରନ୍ତି ଯେ ପୃଥିବୀରେ ସେମାନଙ୍କର ସମୟରେ କାହାକୁ ସେମାନେ ଆଉ ନିର୍ଭର କରିପାରିବେନି, ଦେ କ୍ୟାନ୍ ନଟ୍ ଟ୍ରଷ୍ଟ ଏନିବଡ଼ି। କିନ୍ତୁ ଭାଇ ଭଉଣୀମାନେ ଏଇ ଜଗତରେ ଆମେ କାହାକୁ ନା କାହାକୁ ଟ୍ରଷ୍ଟ କରିବାକୁ ପଡ଼ିବ। There are trustworthy people. There are faithful people. Amanku trust kariba padibo. Kintu au ketek achanti jo mane kon karanti e jo apprehension sakasu semane onno manku jetu trust kari paranti nai au nije moddhe sithiro shikari thanti au ja phalare samanko jibanare au semane nishanga anubhav karanti। Shastare hastantarana ba alienation e jagatare bhai bhuni mane ଆମେ ଏ ପ୍ରକାର ଏକ ବିଷୟ ପାଲଟି ଯାଇଛୁ ଯେ ପ୍ରତ୍ୟେକଙ୍କର ନିଜ ନିଜର ସୋସିଆଲ ସେକ୍ୟୁରିଟି ନମ୍ବର ଅଛି। ଆମମାନଙ୍କର ଯେପରି ଆଧାର ନମ୍ବର ଅଛି, ପ୍ୟାନ୍ ନମ୍ବର ଅଛି, ଡ୍ରାଇଭିଂ ଲାଇସେନ୍ସ ନମ୍ବର ଅଛି, ବ୍ୟାଙ୍କ ଆକାଉଣ୍ଟ, ଆମମାନଙ୍କର କ୍ରେଡ଼ିଟ୍ କାର୍ଡ଼ ନମ୍ବର ଅଛି। ଏ ପୃଥିବୀରେ ଏ ଯେଉଁ ବାଣିଜ୍ୟ ଜଗତରେ ଆମେ ଦେଖୁ ଯେ ଆମେ ଆଉ ମନୁଷ୍ୟ ନୁହଁ, ଆମେ ଏକ ନମ୍ବର ଅଟୁ। କାରଣ ଯଦି ଆପଣ ଅସୁସ୍ଥ ହେଲେ, ଯଦି ଆପଣ ଡାକ୍ତରଖାନାକୁ ଯିବେ ଆଉ ଡାକ୍ତରଖାନାରେ ଆପଣ ଡାକ୍ତରଙ୍କୁ ଡାକ୍ତର ଆପଣଙ୍କୁ ଚିକିତ୍ସା ଦେବା ପୂର୍ବରୁ ସେ ଆପଣଙ୍କର ଇନ୍ସୁରାନ୍ସ ନମ୍ବର ମାଗିବେ, ଏବଂ ଆପଣ ଯଦି କୌଣସି ଲାଇବ୍ରେରୀକୁ ଯିବେ ରିସର୍ଚ୍ଚ କରିବା ପାଇଁ ସେ ଆପଣଙ୍କୁ କାର୍ଡ଼ ନମ୍ବର ମାଗିବେ, ଆପଣ ଯଦି କୌଣସି ସପିଂ ମଲ୍କୁ ଯିବେ କୌଣସି ଦ୍ରବ୍ୟ କିଣିବା ପାଇଁ ଆପଣ କିଣିସାରିଲା ପରେ ସେମାନେ ଆପଣଙ୍କର କାର୍ଡ଼ ନମ୍ବର କ୍ରେଡ଼ିଟ୍ ନମ୍ବର ଆପଣଙ୍କୁ ମାଗିବେ। ଆଜି ଆପଣଙ୍କର ନାମ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣଙ୍କର ନମ୍ବର ଗୁରୁତ୍ୱପୂର୍ଣ୍ଣ। ଆମେ ସେ ନମ୍ବର ଆଡ଼କୁ ମହୁଛୁ, ୟର୍ ନମ୍ବର ଇଜ୍ ଇମ୍ପୋର୍ଟାଣ୍ଟ ଟୁ ଦେମ୍, ଆପଣଙ୍କ ନମ୍ବର ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଗୋଟେ ନମ୍ବର ଅଟନ୍ତି, ଆପଣ ଜଣେ ବ୍ୟକ୍ତି ଭାବରେ ସେମାନେ ବିବେଚନା କରନ୍ତି ନାହିଁ। ସେଥିପାଇଁ ଆମମାନଙ୍କ ଜୀବନରେ ଏଇ ଜଗତରେ ଆମମାନେ ଆଇସୋଲେସନ୍ ମଧ୍ୟରେ ଆମମାନେ ଗତି କରିଥାଉ, ଆମମାନଙ୍କ ଜୀବନରେ ତା ଆସିଥାଏ। ତାର ଆଉ ଏକ କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଚିହ୍ନ ଗୁଡ଼ିକ ଆମେ କିପରି ଜାଣିପାରିବା, ଜଣେ ବ୍ୟକ୍ତି ନିଃସଙ୍ଗ ବୋଲି ଆପଣ ତାର ଲକ୍ଷଣ ଏବଂ ଚିହ୍ନ କ'ଣ ଜାଣିପାରିବେ ନା ଆପଣ ଚିହ୍ନ ଜାଣିପାରିବେ ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟମାନଙ୍କ ସହିତ ସଂଯୋଗ କରିବାର ଦକ୍ଷତାରେ ସେ ଅପାରଗ ଅଟେ। ଇନେବିଲିଟି ଟୁ କନେକ୍ଟ ୱିଥ୍ ଅଦର୍ସ ଇନ୍ ଏ ଡିପର୍ ସେନ୍ସ। ଆମେ ଅନେକ ସମୟରେ ଲୋକମାନଙ୍କ ସହିତ ହାଇ ହାଲୋରେ ରହିଥାଉ, କିନ୍ତୁ ଗଭୀର ଭାବରେ ସେମାନଙ୍କ ସହିତ ଆମେ କନେକ୍ଟ କରିପାରିନଥାଉ, ଗଭୀର ସମ୍ପର୍କ, ନିବିଡ଼ ସମ୍ପର୍କ ସେମାନଙ୍କ ସହିତ ଆମେ ରଖିପାରିନଥାଉ। ହୁଏତ ଆପଣଙ୍କର ବନ୍ଧୁମାନେ ଅଛନ୍ତି, ପରିବାର ଅଛି, ଆପଣ ଅନ୍ୟମାନଙ୍କ ସହିତ ବହୁତ ମିଳାମିଶା କରନ୍ତି, କିନ୍ତୁ ସର୍ଫେସ୍ ଲେଭେଲ୍, ତାହା କେବଳ ଉପର ଠାଉରିଆ ଭାବରେ, କିନ୍ତୁ ତାମାନଙ୍କୁ କେବେ ମଧ୍ୟ ସେ ଫୁଲ୍ ସାଟିସ୍ଫାକ୍ସନ୍ ଦେଇନଥାଏ। ଆମେ ଅନ୍ୟମାନଙ୍କ ସହିତ ଡିସ୍କନେକ୍ଟେଡ୍ ଥାଉ। ହୁଏତ ଆପଣଙ୍କର କୌଣସି ଘନିଷ୍ଠ ବନ୍ଧୁ ନାହାନ୍ତି, ଅନେକ ବନ୍ଧୁ ଅଛନ୍ତି ଯେଉଁମାନେ ହାଇ ହ୍ୟାଲୋ ବନ୍ଧୁ ଅଟନ୍ତି, କିନ୍ତୁ ଆପଣ ସେମାନଙ୍କ ସହିତ ଠିକ୍ ଭାବରେ ରିଲେଟ୍ କରିପାରୁନାହାନ୍ତି। ଆପଣଙ୍କର ଚତୁର୍ଦ୍ଦିଗରେ ତ ଅନେକ ଲୋକ ଅଛନ୍ତି, ହୁଏତ ଆପଣ ପାର୍ଟି ମଧ୍ୟରେ ଅଛନ୍ତି, କୌଣସି ଉତ୍ସବ ମଧ୍ୟରେ ଅଛନ୍ତି, ତଥାପି ଆପଣ ନିଃସଙ୍ଗ ଅଟନ୍ତି। ଭାଇ ଭଉଣୀମାନେ, ସେଦିନ ଯୀଶୁ ଯେତେବେଳେ ଯାଉଥିଲେ ସେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଲୋକ ଯୀଶୁଙ୍କର ଆଉ ସେ ଆସିକରି ସେ ଝୁମ୍ପା ଛୁଇଁଲା, ସେ ଗୁପ୍ତରାଶି ଯୀଶୁଙ୍କର ଝୁମ୍ପା ଛୁଇଁଲା। ଦେଖନ୍ତୁ ତତ୍ପରେ ଯୀଶୁ ଅଟକି ଗଲେ,
ଆଉ ଯୀଶୁକୁ ପଚାରିଲେ ମୋତେ କିଏ ଛୁଇଁଲା, ଆଉ ପ୍ରଭୁ ତାଙ୍କର ଶିଷ୍ୟମାନେ ପ୍ରଭୁଙ୍କୁ କହିଲେ, ଗୁରୁ ଆପଣଙ୍କ ଉପରେ ଲୋକମାନେ ମାଡ଼ି ପଡ଼ୁଛନ୍ତି, ଆପଣ କହୁଛନ୍ତି କିଏ ମୋତେ ଛୁଇଁଲା। ଜଣେ ବ୍ୟକ୍ତି ଯିଏକି ଯୀଶୁଙ୍କୁ ଛୁଇଁ ପାରିଥିଲା, ତାର ନିଃସଙ୍ଗ ଜୀବନରେ କେହି କେହି ମଧ୍ୟ ଯୀଶୁଙ୍କୁ ଆଡ଼କୁ ତାଙ୍କର ଆକର୍ଷଣ ନଥିଲା, ମାତ୍ର ଏଇ ସ୍ତ୍ରୀ ଲୋକ ଯୀଶୁଙ୍କର ଆଟେନସନ୍କୁ ଡ୍ର କରିପାରିଥିଲା। ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ମଧ୍ୟ ସେ ପ୍ରକାର ଅବସ୍ଥା ଆସିଥାଏ। ହୁଏତ ଆମମାନେ ଗୋଟିଏ ଘରେ ମଧ୍ୟରେ ଥାଉ, ଅନ୍ୟ ସମୟରେ ଯେଉଁମାନେ ନିଃସଙ୍ଗ ଥାଆନ୍ତି ସେମାନଙ୍କର ଚିହ୍ନ ହେଉଛି ଏହା, ସେ ନେଗେଟିଭ୍ ଫିଲିଙ୍ଗସ୍, ନକାରାତ୍ମକ ଭାବନା। ସେମାନେ ନିଜକୁ ସନ୍ଦେହ କରନ୍ତି, ନିଜର ଆତ୍ମ ମୂଲ୍ୟବୋଧକୁ ସନ୍ଦେହ କରନ୍ତି, ଏବଂ ଯେତେବେଳେ ସେମାନେ ଅନ୍ୟମାନଙ୍କ ସହିତ ସେମାନେ ଯେତେବେଳେ ଆଉ ସେମାନେ ସଂଯୋଗ କରିବା ପାଇଁ ଚେଷ୍ଟା କରିଥାନ୍ତି, ଆଉ ସେହି ସମୟରେ ଆଉ ଅନ୍ୟମାନେ ତାଙ୍କୁ ନୋଟିସ୍ କରିପାରିନଥାନ୍ତି, ଆଉ ତାଙ୍କୁ ଗୁରୁତ୍ୱ ଦେଇନଥାନ୍ତି, ସେମାନଙ୍କର ନିସଙ୍ଗତା ବଢ଼ି ବଢ଼ି ଚାଲେ। ଆଉ ଯେତେବେଳେ ନିସଙ୍ଗତା ଜୀବନରେ ବଢ଼ି ବଢ଼ି ଚାଲେ, ତାମାନଙ୍କୁ ନୈରାଶ୍ୟ ଆଡ଼କୁ ନେଇଯାଇଥାଏ, ତାମାନଙ୍କ ରାତିର ନିଦକୁ ହଜେଇ ଦେଇଥାଏ, ସ୍ଲିପ୍ ଡିସଅର୍ଡ଼ର ହେଇଥାଏ, ଏବଂ ଟାଇପ୍ ଟୁ ଡାଇବେଟିସ୍ ମଧ୍ୟ ହେଇଥାଏ। ଡାକ୍ତରମାନେ କୁହନ୍ତି ଟାଇପ୍ ଟୁ ଡାଇବେଟିସ୍ ମଧ୍ୟ ହେଇଥାଏ, ଆଉ ହୃଦରୋଗ ମଧ୍ୟ ହେଇଥାଏ, ହାଇ ବି ପି ହେଇଥାଏ, ଆଉ ଏକ ମାନସିକ ଅସୁସ୍ଥତା ଆସିଥାଏ, ଇମୋସନାଲ୍ ପ୍ରୋବ୍ଲେମ୍ ସବୁ ଆସିଥାଏ। ତେବେ ଏଇ ନିସଙ୍ଗ ଜୀବନର ରିଜଲ୍ଟ କ'ଣ? ହ୍ୱାଟ୍ ଇଜ୍ ଦ ରିଜଲ୍ଟ ଅଫ୍ ଦ ଲୋନ୍ଲିନେସ୍? ଏକ ନିରସ ମାନ୍ଦା ଜୀବନ। ପ୍ରଭୁ ଆମମାନଙ୍କୁ ସୃଷ୍ଟି କଲେ ପୃଥିବୀରେ ଏକ ସରସ ଜୀବନ ଦେବା ପାଇଁ। ଭାଇ ଭଉଣୀମାନେ, ଆମମାନଙ୍କର ପ୍ରଭୁ ଆଉ ସେ ସରସ ଜୀବନ ଦେବା ପାଇଁ ଚାହିଁଲେ, ନିସଙ୍ଗ ଜୀବନ ନୁହେଁ, ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆମେ ଗ୍ରେଟ୍ କମିଶନ କଥା ଦେଖିଲୁ, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ଆମମାନଙ୍କ ପ୍ରଭୁ ଆଉ ସେ ଆମମାନଙ୍କ ସଙ୍ଗରେ ରୁହନ୍ତି, ଆମମାନଙ୍କୁ ସେ ଆଉ ସେ ସରସ ଜୀବନ ଦିଅନ୍ତି। ଅଲମାଇଟି ଗଡ୍ ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କୁ ଏକ ଉତ୍ତମ ଜୀବନ ଦେବା ପାଇଁ ଚାହାନ୍ତି। ସେ କହିଲେ, ମୁଁ ଆସିଛି ଯେପରି ତୁମମାନେ ଜୀବନ ପାଅ, ପ୍ରଚୁର ଜୀବନ ପାଅ। ଈଶ୍ୱର ତାଙ୍କ ଲୋକମାନଙ୍କୁ ପ୍ରତିଜ୍ଞା ଦିଅନ୍ତି। ଏକ ରିଜଲ୍ଟ ଅଫ୍ ଲୋନ୍ଲିନେସ୍ରେ ଆମେ ଏକଥା ଦେଖୁ, ନିରସ ଜୀବନ, ଏବଂ ଦ୍ୱିତୀୟରେ ଏକ ଅସୁସ୍ଥ ଜୀବନ। ଗୋଟେ ଷ୍ଟଡି କଥା ପ୍ରକାଶ କରେ, 80% ଅଫ୍ ଦ ପିପୁଲ୍, ଶତକଡ଼ା 80% ଲୋକମାନେ ଯେଉଁମାନେ ସାଇକିଆଟ୍ରିଷ୍ଟମାନଙ୍କ ନିକଟକୁ ଯାଇଥାନ୍ତି, ସେମାନେ ହେଉଛନ୍ତି ଲୋନ୍ଲି ପିପୁଲ୍। ଏବଂ ଗୋଟେ ହସ୍ପିଟାଲରେ, ଗୋଟେ ମେଜର୍ ହସ୍ପିଟାଲରେ ଏ ପ୍ରକାର ଷ୍ଟାଟିଷ୍ଟିକ୍ ନିଆଯାଇଥିଲା, ପରିସଂଖ୍ୟାନ ନିଆଯାଇଥିଲା, ଯେଉଁମାନେ ହାର୍ଟ ଆଟାକ୍ର ସମ୍ମୁଖୀନ ହୋଇଥିଲେ ସେମାନଙ୍କ ମଧ୍ୟରୁ 40% ଲୋକ ସେମାନେ ନିସଙ୍ଗ ଜୀବନ ମଧ୍ୟ ଦେଇ ଯାଉଥିଲେ। ବଡ଼ ଭୟଙ୍କର ବିଷୟ, ଲୋନ୍ଲିନେସ୍ ବା ନିସଙ୍ଗତା ଅନେକ ସମୟରେ ଡିପ୍ରେସନ୍କୁ ଆଣି ନେଇଥାଏ, ଆତ୍ମହତ୍ୟା ଆଡ଼କୁ ନେଇଥାଏ, ମଦ୍ୟପାନ ଆଡ଼କୁ ନେଇଥାଏ, ଏବଂ ଅନେକ ପ୍ରକାର ସମସ୍ୟା ଆଡ଼କୁ ନେଇଥାଏ। ଏବଂ ଏଇ ଯେଉଁ ନିସଙ୍ଗତାର ଜୀବନର ପରିମାଣରେ ଆଉ ଗୋଟେ କଥା ଆମେ ଦେଖିବା, ଡିଷ୍ଟର୍ଟେଡ୍ ଲାଇଫ୍, ଏକ ବିକୃତ ଜୀବନ। ଏ ବିକୃତ ଜୀବନରେ ଆମେ ଦେଖୁ ଯେ ସେମାନେ ମନେ କରନ୍ତି, ଲୋକମାନେ ମନେ କରନ୍ତି, ମୋ ଜୀବନର କୌଣସି ମୂଲ୍ୟ ନାହିଁ। ସେମାନେ ଅଭ୍ୟାସଗତ ଭାବରେ ସେମାନେ କ'ଣ କରନ୍ତି ନା, ସେମାନେ ଏ ପ୍ରକାର ଚିନ୍ତାଧାରା ସେମାନେ କରିଥାନ୍ତି, ଏବଂ ସେମାନେ ଏକ ପରାଜିତ ଜୀବନ କାଟିଥାନ୍ତି, ଚତୁର୍ଥରେ ଏକ ପରାଜିତ ଜୀବନ କାଟିଥାନ୍ତି। ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପରାଜିତ ଜୀବନ କାଟିବା ପାଇଁ ଦିଅନ୍ତି ନାହିଁ। ସେ ଆମମାନଙ୍କୁ ଚାହାନ୍ତି ଯେ ଆମେ ଖ୍ରୀଷ୍ଟ ଯୀଶୁ ଆମର କମ୍ପାନିଅନ୍, ଆମର ସାଥି ଅଟନ୍ତି। ଆଉ ସେଥିପାଇଁ ଏଦନ ଉଦ୍ୟାନରେ ପରମେଶ୍ୱର ଯେତେବେଳେ ଦେଖିଲେ ଆଉ କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମେ ତା ନିମନ୍ତେ ତାର ଅନୁରୂପ ସହକରଣୀ ନିର୍ମାଣ କରିବା। ଆଜି ପରମେଶ୍ୱର ଆମମାନଙ୍କ ସାଙ୍ଗରେ, ଇମାନୁଏଲ ପରମେଶ୍ୱର ଆମମାନଙ୍କର ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। ତେବେ ଆଜି ଆମମାନେ କିପରି ଏଇ ନିସଙ୍ଗତାରୁ ଆମମାନେ ଉଦ୍ଧାର ପାଇପାରିବା? ଅନେକ ପ୍ରକାର କାର୍ଯ୍ୟ ଲୋକମାନେ କରନ୍ତି ନିସଙ୍ଗତରୁ ଉଦ୍ଧାର ପାଇବା ପାଇଁ, କିନ୍ତୁ ଗୋଟେ କଥା, ମାଥିଓ ତାର 11:28 ପ୍ରଭୁ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ଆପଣଙ୍କର ଗୋଟିଏ ବିଷୟ ଆବଶ୍ୟକ, ଆପଣଙ୍କୁ ଏକ ସୁପର ନ୍ୟାଚୁରାଲ ଆଇଡେଣ୍ଟିଟି, ଏକ ଅଲୌକିକ ପରିଚୟ ଆପଣଙ୍କର ଆବଶ୍ୟକ। ଆପଣଙ୍କୁ ପ୍ରଭୁ ତାଙ୍କର ସନ୍ତାନ କରିବା ପାଇଁ ଚାହାନ୍ତି। ଯେଉଁମାନେ ପରମେଶ୍ୱରଙ୍କର ସନ୍ତାନ, ତାଙ୍କ ଜୀବନରେ ନିସଙ୍ଗତା ଆସିପାରେ, କିନ୍ତୁ ଆଉ ସେମାନେ ନିସଙ୍ଗ ନୁହନ୍ତି, ସେମାନେ ଏକଲା ନୁହନ୍ତି, କାରଣ ପରମେଶ୍ୱର ସେମାନଙ୍କ ସାଙ୍ଗରେ ଅଛନ୍ତି। ସେମାନଙ୍କୁ ପ୍ରଭୁ ଏ ପ୍ରତିଜ୍ଞା ଦିଅନ୍ତି, ଆମେ ତୁମକୁ ଆମର ଆତ୍ମା ପ୍ରଦାନ କରିବା, ଆଉ ଯେଉଁ ଆତ୍ମା ଆମମାନଙ୍କ ଅନ୍ତରରେ ସେ ଚିରକାଳ ବାସ କରନ୍ତି। ଭାଇ ଭଉଣୀମାନେ, ସେମାନଙ୍କୁ ପ୍ରେମ କରନ୍ତି, ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା ଦିଅନ୍ତି, ଏବଂ ପ୍ରଭୁ ଆମମାନଙ୍କୁ ଏକ ଆନନ୍ଦପୂର୍ଣ୍ଣ ଜୀବନ ଦେବା ପାଇଁ ଶିକ୍ଷା କରନ୍ତି। ଦ୍ୱିତୀୟରେ,
ଏ ନିସଙ୍ଗ ଜୀବନରୁ ଉଦ୍ଧାର ପାଇବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଏକ ଆତ୍ମିକ କମ୍ୟୁନିଟି ଏକ ମଣ୍ଡଳୀର ଆବଶ୍ୟକ ଆଉ ପ୍ରଭୁ ମଣ୍ଡଳୀ ଦେଇଛନ୍ତି ମଣ୍ଡଳୀ କ'ଣ ମଣ୍ଡଳୀ କହିଲେ ଅନେକ ଲୋକମାନେ ଭୁଲ ବୁଝନ୍ତି ଗୋଟେ ବଡ଼ ବିଲ୍ଡିଂ ହେଇଥିବ ଉଚ୍ଚା ପୁଲପିଟ୍ ଥିବ ପିଉସ ପଡ଼ିଥିବ ସେଇଟା ମଣ୍ଡଳୀ ନୁହେଁ ସେଇଟା ହେଉଛି ମଣ୍ଡଳୀ ଘର ଯେଉଁଠି ମଣ୍ଡଳୀ ଏକତ୍ରିତ ହୁଅନ୍ତି ପ୍ରଭୁଙ୍କର ଉପାସନା କରିବା ପାଇଁ ଆଜି ବର୍ତ୍ତମାନ ସମୟରେ ଆମେ ହୁଏତ ଏଇ ଯେଉଁ ସିଚୁଏସନ୍ ଆମେ ମଣ୍ଡଳୀ ଗୃହରେ ଉପାସନା କରୁନାହୁଁ କିନ୍ତୁ ଆମେ ମଣ୍ଡଳୀଗତ ଭାବରେ ଉପାସନା କରୁଛୁ ଆମେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁଙ୍କର ଲୋକମାନେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସେ ସ୍ଥାନରେ ପ୍ରଭୁଙ୍କର ମଣ୍ଡଳୀ ଆଉ ଆପଣଙ୍କୁ ଏବଂ ମୋତେ ଏକ ମଣ୍ଡଳୀର ସଦସ୍ୟ ହେବାକୁ ହେବ ଯେଉଁଠିକି ଆମେ ପ୍ରଭୁ ଯେଉଁ ଦାନ ଗୁଣ ଆମମାନଙ୍କୁ ଦେଇଛନ୍ତି ତାକୁ ଆମମାନେ ପ୍ରଭୁଙ୍କ ପାଇଁ ବ୍ୟବହାର କରିପାରିବା ଯେଉଁଠି ଆମମାନେ ସହଭାଗିତା ପାଇପାରିବା ଏବଂ ତୃତୀୟରେ ୟୁ ମଷ୍ଟ ହାଭ୍ ଏ ସ୍ପିରିଚୁଆଲ ସର୍ଭେଣ୍ଟ ମେଣ୍ଟାଲିଟି ଏକ ଏକ ମନୋବୃତ୍ତି ଆପଣଙ୍କ ରହିବା ଦରକାର ଯେଉଁ ସ୍ଥାନରେ ଆପଣ କ'ଣ କରିବେ ଅନ୍ୟମାନଙ୍କର ଉପକାର କରିବେ ଜଣେ ପିଲାଟି ଆଉ ସେ ତାର ଦୋକାନ ଅନେକ ଜିନିଷ ନେଇକରି ଘରକୁ ଯାଉଥିଲା ସେ ବହୁତ ନିରାଶରେ ଭାଙ୍ଗି ପଡ଼ିଥିଲା ଆଉ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା ରାସ୍ତାରେ ଗଲାବେଳକୁ ଆଉ ସେ କ'ଣ କଲା ନା ତାର ଅନେକ ଜିନିଷ ପଡ଼ିଗଲା ଆଉ ଗୋଟେ ପିଲାଟି ଦେଖିଲା ଦେଖିଲା ପରେ ତାକୁ କହିଲା ଭାଇ ମୁଁ ତୁମକୁ ସାହାଯ୍ୟ କରିପାରେ ତାର ଜିନିଷପତ୍ର ଉଠେଇକରି ଆଉ ତାକୁ ଧରିଲା ପରେ ତାଙ୍କ ଘରକୁ ସେମାନେ ଗଲେ ଘରକୁ ଗଲା ପରେ ଆଉ ସେ ତାକୁ ଘରକୁ ଡାକିଲା ଭାଇ ତୁମେ ଏତେ ବାଟ ଆସିଲ ଆମ ଘରକୁ ଆସ ଆଉ ତାଙ୍କ ଘରକୁ ଡାକିଲା ପରେ ସେମାନେ ଘରେ ଚକୋଲେଟ୍ ଖାଇଲେ ଟିଭି ଦେଖିଲେ ତାପରେ ସେମାନେ ଦୁଇ ବନ୍ଧୁ ହେଇଗଲେ ଅନେକ ବର୍ଷ ପରେ ସେମାନଙ୍କର ଗ୍ରାଜୁଏସନ୍ ସମୟରେ ସେ ପିଲାଟି କହିଲା ଭାଇ ମୁଁ ତୁମକୁ ଗୋଟେ ବିଷୟ ଲୁଚେଇ ରଖିଛି ଆମେ ତ ଗୁଡ଼୍ ଫ୍ରେଣ୍ଡ ସେଦିନ ତୁମେ ମୋତେ ସାହାଯ୍ୟ କଲ ତୁମେ ଯଦି ସାହାଯ୍ୟ ସେଦିନ କରିନଥାନ୍ତ ମୋ ଘରକୁ ଆସିନଥାନ୍ତ ତାହେଲେ ହୁଏତ ମୁଁ ଆତ୍ମହତ୍ୟା କରିଥାନ୍ତି ଭାଇ ଭଉଣୀମାନେ ଆମେ ପରସ୍ପରକୁ ସାହାଯ୍ୟ କରିବା ଦ୍ୱାରା ପରସ୍ପରକୁ ଗଠନ କରୁ ଏବଂ ଆମ ଜୀବନରୁ ସେ ନିସଙ୍ଗତା ଦୂର ହେଇଯାଇଥାଏ ଆମମାନଙ୍କ ଜୀବନରେ ଏକ ସୁପର ନ୍ୟାଚୁରାଲ ସେରେନିଟି ବା ଏକ ଅଲୌକିକ ପ୍ରଶାନ୍ତିର ଆବଶ୍ୟକତା ଅଛି ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମେ ସମସ୍ତେ ଚାହୁଁ ଲୋକମାନେ ଆମକୁ ପ୍ରେମ କରନ୍ତୁ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତୁ ଭାଇ ଭଉଣୀମାନେ ଆଜି ଏ କଥା ମୁଁ କହିବା ପାଇଁ ଚାହେଁ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି କେହି ଆପଣଙ୍କୁ ପ୍ରେମ କରନ୍ତୁ ନ କରନ୍ତୁ ଆପଣ ଯଦି କିଛି ଅନୁଭବ କରିପାରୁନାହାନ୍ତି ସେଥିରେ ଯାଏ ସେ ନାହିଁ କିନ୍ତୁ ମନେ ରଖନ୍ତୁ ଆଜି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି କାରଣ ସେ ଆପଣଙ୍କୁ ପ୍ରେମ କରୁଥିବା ହେତୁ ତାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଦାନ କଲେ ଆଉ ସେ ଆପଣଙ୍କୁ ପ୍ରେମ କରନ୍ତି ଏବଂ ସେ ଆପଣଙ୍କୁ ବୁଝନ୍ତି ହି ଅଣ୍ଡରଷ୍ଟାଣ୍ଡ ଆପଣ ଭାବୁଥିବେ ମୋତେ କେହି ବୁଝିପାରୁନାହାନ୍ତି ମୋର ସ୍ୱାମୀ ବୁଝିପାରୁନି ମୋ ସ୍ତ୍ରୀ ବୁଝିପାରୁନି ମୋ ପିଲାମାନେ ବୁଝିପାରୁନାହାନ୍ତି ମୋ ଲୋକମାନେ ବୁଝିପାରୁନାହାନ୍ତି ମୋ ପାଳକମାନେ ବୁଝିପାରୁନାହାନ୍ତି ମୋ ମଣ୍ଡଳୀ ଲୋକମାନେ ବୁଝିପାରୁନାହାନ୍ତି କିଏ ଆପଣଙ୍କୁ ବୁଝୁ ନ ବୁଝୁ ପ୍ରଭୁ ଆପଣଙ୍କୁ ବୁଝୁଛନ୍ତି ଆଉ ସେ ଆପଣଙ୍କର ସମସ୍ତ କଥା ଜାଣନ୍ତି ଏବଂ ଆପଣ ଭାବୁଥିବେ ଯେ ମୁଁ ମୋତେ କେହି ଚାହୁଁନାହାନ୍ତି କିନ୍ତୁ ଈଶ୍ୱର ଆପଣଙ୍କୁ ଚାହୁଁଛନ୍ତି ଆପଣ ସ୍ତ୍ରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ ପିଲା ହୁଅନ୍ତୁ ଯୁବା ହୁଅନ୍ତୁ ଯିଏ ବି ହୁଅନ୍ତୁ ଈଶ୍ୱର ଆପଣଙ୍କୁ ଚାହୁଁଛନ୍ତି ତାଙ୍କର କାର୍ଯ୍ୟ ନିମନ୍ତେ ତାଙ୍କର ଗୌରବ ନିମନ୍ତେ ଆପଣଙ୍କୁ ସେ ଚାହୁଁଛନ୍ତି ତେଣୁ ଆପଣଙ୍କର ନିଃସଙ୍ଗ ରହିବା ଆବଶ୍ୟକ ନାହିଁ ସେଥିପାଇଁ ପ୍ରଭୁ ଗ୍ରେଟ୍ କମିଶନରେ କଥା କହିଲେ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି ଆଜି ଆମମାନଙ୍କ ସଙ୍ଗରେ ସବୁ ସମୟ ନିମନ୍ତେ ଆମର ପିଲାମାନେ ରହିବେ ନାହିଁ ସବୁ ସମୟରେ ଆମମାନଙ୍କର ନିଜର ଲାଇଫ୍ ପାର୍ଟନର ବି ରହିବେ ନାହିଁ କିନ୍ତୁ ଗୋଟେ କଥା ଆଜି ପ୍ରଭୁ ଆମମାନଙ୍କୁ ସ୍ପଷ୍ଟ ଭାବରେ କୁହନ୍ତି ତୁମର ନିସଙ୍ଗ ଜୀବନ କାଟିବାର ଆବଶ୍ୟକତା ନାହିଁ କାରଣ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି ପ୍ରଭୁ ଆମ ସଙ୍ଗରେ ଅଛନ୍ତି ସେଥିପାଇଁ ଆମମାନଙ୍କର ନିସଙ୍ଗ ଜୀବନ କାଟିବାର ଆବଶ୍ୟକତା ନାହିଁ କୌଣସି ବିଷୟ ଅସ୍ଥିର ବିଚଳିତ ହେବାର ଆବଶ୍ୟକତା ନାହିଁ କାରଣ ପ୍ରଭୁ ଆମମାନଙ୍କୁ ତାଙ୍କର ପ୍ରତିଜ୍ଞା ଦେଇଛନ୍ତି ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ ସଦାସର୍ବଦା ଆମେ ତୁମର ସଙ୍ଗରେ ଅଛୁ ତୁମେ ଜଳ ମଧ୍ୟ ଦେଇ ଯିବାବେଳେ ଆମେ ତୁମର ସଙ୍ଗୀ ହେବା ଅଗ୍ନି ମଧ୍ୟ ଦେଇ ଗମନ କଲେ ସେସବୁ ତୁମକୁ ଦାହ କରିବ ନାହିଁ ଭାଇ ଭଉଣୀମାନେ ପ୍ରଭୁଙ୍କର ବହୁତ ବହୁମୂଲ୍ୟ ପ୍ରତିଜ୍ଞା ସବୁ ତାଙ୍କ ବାକ୍ୟରେ ସେମାନଙ୍କୁ ଦେଇଛନ୍ତି ସେଥିପାଇଁ ଆସୁ ଆମେ ନିରାଶ ହେବାନି ପ୍ରଭୁଙ୍କ ଉପରେ ଏଇ ଦିନମାନଙ୍କରେ ପ୍ରଭୁଙ୍କ ଉପରେ ଆମେ ଭରସା ରଖିବା ଏଇ ନିସଙ୍ଗ ଜୀବନରୁ ଉର୍ଦ୍ଧ୍ୱରେ ଉଠି ଆମେ ପ୍ରଭୁଙ୍କର ଗୌରବକୁ ପ୍ରକାଶ କରିବା ପ୍ରଭୁ ଆମ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଚିନ୍ତା ଦ୍ୱାରା ଆଶୀର୍ବାଦ କରନ୍ତୁ ଆମେନ୍ ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି ତାହାଙ୍କର ବାକ୍ୟ ଆମମାନଙ୍କର ନିସଙ୍ଗ ଜୀବନରେ ଶାନ୍ତି ସାନ୍ତ୍ୱନା ଆଣିଦିଏ କହିବାକୁ ଗଲେ ଇମାନୁଏଲ ପରମେଶ୍ୱର ଯିଏକି ପ୍ରତିଜ୍ଞା କରି କହିଲେ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ଆମ୍ଭେ ତୁମ୍ଭର ସଙ୍ଗେ ସଙ୍ଗେ ଅଛୁ
प्रिय माने से केबे भी आम मान को छाड़ी नहांती छाड़बे ना निज को निसंग एकाकी बोली मन करंतु ना से प्रकार लोक मानू तो आह्वान करने प्रभु जीशु 2000 वर्ष ते आसिले निसंगता कौन से निजे काल्वरी कृष्य गभीर भाव अनुभव करपणकर मर्म बेदना को बेस बुझीपारती निजक समर्पण करवा आसतु प्रार्थना करवा वाक्यर निमंते प्रभु को धन्यवाद देवा एवं निज निजक वाक्यर आ चरण तले निजक समर्पण करवा या परे जो विशेष प्रभु भोज उपासना अच्छे से निजक प्रस्तुत करवा प्रार्थना करवा प्रिय प्रभु तुम जीवंत वाक्यर पर धन्यवाद करूछ तुम दास को विशेष भाव व्यवहार कर स्पष्ट भाव कथा कहीअछ आम मान व्यक्तिगत जीवन अवस्था विषय आम मान तुम्हें देखे देछ प्रभु निवेदन करूछ जिते भाई भोनी माने कि पुओ झी माने जुवा जुवती माने जे जोठारे मध्य निजकु एकाकी बोली माने करू अछंती वृद्ध वृद्धा माने मध्य जे माने निजकु निसंग बोली भावु अछंती परिवार मध्यरे रहिके मध्य आज मनुष्य केड़े एकाकी अटे प्रभु हे प्रभु प्रार्थना करूछु से प्रकार प्रभु वृद्ध वृद्धा मान को जुवा पुओ झी मान को भाई भोनी मान को पिला मान को तुम हस्तरे समर्पण करूछु प्रत्येक को तुम्हें दया कर तुम्हें जे आम मान कर इमानुएल परमेश्वर अट आम मानकर निसंग जीवन मध्य तुम्हें एकमात्र उत्तम बंधु एवं उत्तम संगी अट प्रभु यह हृदयंगम करने तुमको आपणार करवाई आम मान प्रत्येक को तुम्हें साहय कर तुम दास को व्यवहार कल धन्यवाद करमें बहुत रूप से आशीर्वाद कर पर आशीर्वाद कर प्रभु ये जिते बड़े प्रभु से पवित्र उपासना मध्य जीवु पवित्र मेजर उपासना मध्य आम मान हृदय मान को प्रस्तुत कर प्रत्येक को आशीर्वाद कर जिते जन ए सामिल हे से समस्त को तुम्हें दया कर गौरव महिमा तुमको दे जीशु नाम मगुअु आमेन पुणि थे जो मैंने प्रभु जीशु को निजर हृदय प्रभु आ त्राणकर्ता भाव ग्रहण कर पुणी पिता पुत्र पवित्र आत्मा नाम बाप्तिस्म नहीं अच्छा से समस्त भाई भोनी मानकु प्रभु नाम मु स्वागत करे एवं निमंत्रण करे विशेष करके आज प्रभु भोज उपासना जोगदेवार निमंते पालक महाशय जे प्रकार भाव से कहिबे से अनुसार गृहर कर्ता बा कर्त्री दया करके प्रभु परिचालन साहाज्य करिबे एवं परिवार मध्यरे रोटी एवं पियाला को वितरण करिबे प्रभु नाम पवित्र मेज निकट को आपण मान को स्वागत करूछि आसंतु आ माने एही समय रे से गीत बोलिबा आमे रक्तकृत तांक रक्ते धौत जीशुंक अमूल्य रक्त रे
ଏକ ଶରୀରେ ଆମେ ସଂଯୁକ୍ତ କ୍ରିଷ୍ଟ ପ୍ରଭୁ ଆମ ମସ୍ତକ ଏକ ଶରୀରେ ଆମେ ସଂଯୁକ୍ତ କ୍ରିଷ୍ଟ ପ୍ରଭୁ ଆମ ମସ୍ତକ ସ୍ୱର୍ଗ ଆମ ଚିର ଦିବ୍ୟଧାମ ଆମେରେ ସଭିଏ ମନୋନୀତ ଆମେରେ ସଭିଏ ମନୋନୀତ ଆମେ ନିମନ୍ତ୍ରିତ ଆମେ ଆଜି
ପ୍ରଭୁଙ୍କର ମେଜ ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବିଷୟ ଅଟେ ଏବଂ ଆମମାନଙ୍କ ଠାରୁ ଗାମ୍ଭୀର୍ଯ୍ୟତା ଦାବି କରେ। କେବଳ ଗାମ୍ଭୀର୍ଯ୍ୟତା ହିଁ ନୁହେଁ, କିନ୍ତୁ ତାହାଙ୍କ ସହିତ ଆମମାନଙ୍କର ସମ୍ପର୍କର ଅବିଚ୍ଛିନ୍ନତା ଏବଂ ତାହାଙ୍କ ସହିତ ଆମମାନଙ୍କର ସହଭାଗିତାର ପବିତ୍ରତାକୁ ମଧ୍ୟ ଆଶା କରେ, ଅପେକ୍ଷା କରେ। ଆମେ ଯେତେବେଳେ ପ୍ରଭୁଙ୍କର ମେଜର ନିକଟକୁ ଆସିଅଛୁ, ଏଇଟା ହେଉଛି ଗୋଟେ ସମୟ ଯେଉଁ ସମୟରେ ଆମମାନେ ଆତ୍ମସମୀକ୍ଷା କରୁ, ନିଜର ବିଶ୍ୱାସର ଜୀବନକୁ, ନିଜର ବ୍ୟକ୍ତିଗତ ଜୀବନକୁ, ପ୍ରଭୁପରାୟଣ ଜୀବନକୁ ଆମମାନେ ଅନୁଧ୍ୟାନ କରୁ। ଏହା ଆମମାନଙ୍କ ପାଇଁ ଗୋଟେ ସୁଯୋଗ ଅଟେ। ଆଜି ଅପରାହ୍ନରେ ଯେତେବେଳେ ଆମମାନେ ଏହି ପବିତ୍ର ମେଜର ନିକଟକୁ ଆସୁଅଛୁ, ଆସୁ ଆମମାନେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ ଅନୁଗ୍ରହରେ ଏହି ସୁଯୋଗ ଆମମାନଙ୍କୁ ଦେଇଅଛ। କୃଷରେ ତୁମେ ଯେଉଁ ବଳିଦାନ ଉତ୍ସର୍ଗ କଲ, ନିଜର ପବିତ୍ର ନିଖୁନ୍ତ ଶରୀରକୁ ତୁମେ ବିଦୀର୍ଣ୍ଣ ହେବାକୁ ଦେଲ, ତୁମର ପବିତ୍ର ରକ୍ତ ତୁମର ସର୍ବାଙ୍ଗ ଶରୀରରୁ ଧାର ଧାର ଝରିଲା। ପ୍ରଭୁ, ତୁମ ଜୀବନ ଆମମାନଙ୍କ ପାଇଁ ତୁମେ ଦେଲ, ଆଉ ସେଇଥିପାଇଁ ଆଜି ଆମମାନଙ୍କର ପ୍ରାଣ, ଆମମାନଙ୍କର ଆତ୍ମା, ଆମମାନଙ୍କର ଜୀବନ ଆମ୍ଭେମାନେ ହିଁ ରକ୍ଷା ପାଇଲୁ। ପ୍ରଭୁ, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏହି ସମୟରେ ତୁମର ପବିତ୍ର ମେଜର ନିକଟବର୍ତ୍ତୀ ହେବା ସମୟରେ ପ୍ରଭୁ, ଆମମାନେ ନିଜ ନିଜକୁ ତୁମ ପାଦ ତଳେ ସମର୍ପଣ କରୁଅଛୁ। ଯଦି କିଛି ଅପ୍ରୀତିକର ବିଷୟ ତୁମ ଦୃଷ୍ଟିରେ ଥାଏ ପ୍ରଭୁ ଆମମାନଙ୍କର ଜୀବନରେ, ତୁମେ ଦୟାରେ ତାହା କାଢ଼ିଦିଅ। ତୁମର ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କୁ ଶୁଚି ପବିତ୍ର କର, ନିର୍ମଳ କର, ଏବଂ ପ୍ରଭୁ ସ୍ୱଚ୍ଛନ୍ଦରେ କୃତଜ୍ଞତାର ହୃଦୟରେ ପ୍ରଭୁ ଏହି ପବିତ୍ର ମେଜର ଅଂଶୀ ହେବା ପାଇଁ ମୋତେ ଏବଂ ଆମମାନଙ୍କୁ ତୁମେ ସାହାଯ୍ୟ କର। ନିଜ ନିଜକୁ ସମର୍ପଣ କରି ଅବଶିଷ୍ଟ ଏହି ଉପାସନାର ସମସ୍ତ ଭାରକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା। ତୁମ୍ଭେମାନେ ତ ଖମିର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମିର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି। ଅତଏବ ଆସ, ଆମ୍ଭେମାନେ ପୁରାତନ ଖମିର କିମ୍ବା ଦୁଷ୍ଟତା ଓ କୁକର୍ମରୂପ ଖମିର ଦ୍ୱାରା ପର୍ବ ପାଳନ ନକରି ସରଳତା ଓ ସତ୍ୟରୂପ ଖମିର ଶୂନ୍ୟ ରୁଟି ଦ୍ୱାରା ପର୍ବ ପାଳନ କରୁ। ଯେଉଁ ଆଶୀର୍ବାଦର ପାତ୍ରକୁ ଆମ୍ଭେମାନେ ଆଶୀର୍ବାଦ କରୁ, ତାହାକି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ। ଯେଉଁ ରୁଟି ଆମ୍ଭେମାନେ ଭାଙ୍ଗୁ, ତାହାକି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ। କାରଣ ରୁଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ, ଯେଣୁ ଆମ୍ଭେମାନେ ସମସ୍ତେ ସେହି ଏକ ରୁଟିର ଅଂଶୀ। କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୁଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ, ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମ୍ଭେମାନେ ଏହି ରୁଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତେବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୁଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୁଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଆସୁ ଆମମାନେ ରୁଟି ଏବଂ ଏଦ୍ରାକ୍ଷାର ସ୍ୱର ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମମାନଙ୍କ ମଧ୍ୟରେ ପ୍ରିୟ ପାଳକ ମହାଶୟ ଅଛନ୍ତି, ମୁଁ ଅନୁରୋଧ କରିବି ଆଚାର୍ଯ୍ୟ ଡକ୍ଟର ଆଇବି ସିଂଚାଣୀଙ୍କୁ ସେ ରୁଟି ଏବଂ ଏ ପିଆଲାର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଅସନ୍ତ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଏତେବେଳେ ତୁମରି ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ ପ୍ରଭୁ ତୁମ ଦ୍ୱାର ସିଂହାସନ ନିକଟକୁ ଆସୁଛୁ। ପ୍ରଭୁ ଆଜି ତୁମେ ଆମମାନଙ୍କୁ, ହଁ ପ୍ରଭୁ, ଆମମାନଙ୍କର ନିଜ ନିଜ ଗୃହ ମଧ୍ୟରେ ଏହି ସୁନ୍ଦର ଆତ୍ମିକ ସହଭାଗିତା ଦେଲ। ପ୍ରଭୁ ତୁମର ପବିତ୍ର ମେଜ ନିକଟକୁ ଆସିବା ପାଇଁ ଏହି ସୌଭାଗ୍ୟ ଦେଇଥିବାରୁ ପ୍ରଭୁ ତୁମର ଧନ୍ୟବାଦ ଦେଉଛୁ। ପ୍ରଭୁ ଆମମାନେ ଯେତେବେଳେ ତୁମର ମେଜ ନିକଟକୁ ଆସୁ, ପ୍ରଭୁ ତୁମର ସେ ଅତୁଳନୀୟ ପ୍ରେମ, ତୁମର ସେ ଚିରସ୍ଥାୟୀ ପ୍ରେମ
ଆଉ ତା ମାନେ ସ୍ମରଣ କରିଥାଉ ପ୍ରଭୁ। ତୁମର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଜଗତ ମଧ୍ୟକୁ ପ୍ରେରଣ କଲ, ଯିଏ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ ଏବଂ ପ୍ରଭୁ କୃଷ ଉପରେ ଆପଣଙ୍କର ବହୁମୂଲ୍ୟ ଜୀବନକୁ ଦାନ କଲେ ଆମ ନିମନ୍ତେ। ହଁ ପ୍ରଭୁ, ସେ ଅସହ୍ୟ ଯନ୍ତ୍ରଣା ଭୋଗ କଲେ ଆମ ନିମନ୍ତେ, ସେ ଦାରୁଣ କଷ୍ଟକୁ ଅପ୍ରଭୁ ଗ୍ରହଣ କଲେ। ପ୍ରଭୁ ଧନ୍ୟବାଦ ଦେଉଛୁ, ତାଙ୍କର ପ୍ରହାରରେ ଆମେ ସୁସ୍ଥତା ପାଇଲୁ। ହେ ପ୍ରିୟ ପ୍ରଭୁ, ଏତେବେଳେ ଧନ୍ୟବାଦ ଦେଉଛୁ ତୁମେ ଯେଉଁ ମହାପରିତ୍ରାଣା ଆମମାନଙ୍କ ଜୀବନରେ ଦେଇଅଛ ପ୍ରଭୁ। ପ୍ରଭୁ ଧନ୍ୟବାଦ ଦେଉଛୁ ଏତେବେଳେ ପ୍ରଭୁ ଏ ରୋଟିକୁ ଏବଂ ପାନପତ୍ରକୁ ଆଶୀର୍ବାଦ କର, ଏହା ଭୋଜନ ପାନ କରି ଯେପରି ପ୍ରଭୁ ତୁମର ଜୀବନ ଆମମାନେ ଜଗତରେ ଯାପନ କରିବୁ। ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ଦୟା କର। ହଁ ପ୍ରଭୁ, ଏ ଆଶୀର୍ବାଦ ରୋଟିକୁ, ଏ ଆଶୀର୍ବାଦର ପାନପତ୍ରକୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ଏହା ଆମ ସମସ୍ତଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ। କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରୁ ଉତ୍ସର୍ଗ କରୁଅଛୁ, ଆମେନ୍। ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ନେଲେ, ଧନ୍ୟବାଦ ଦେଲେ ଏବଂ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ ଏଥିରୁ ଭୋଜନ କର, ଯେତେ ଥର ତୁମମାନେ ଏଥିରୁ ଭୋଜନ କରିବ ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ମୁଁ ଏହି ସମୟରେ ମଧ୍ୟ ଅନୁରୋଧ କରେ ଗୃହକର୍ତ୍ତାମାନଙ୍କୁ, ଆପଣଙ୍କ ପରିବାରରେ ଯେଉଁମାନେ ପ୍ରଭୁ ଭୋଜର ଅଂଶୀ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ସେମାନଙ୍କ ନିକଟରେ ରୋଟି ପହଞ୍ଚାଇ ଦିଅନ୍ତୁ। ମୁଁ ଆଶା କରେ ଆମମାନେ ସମସ୍ତେ ରୋଟି ପାଇଅଛୁ। ଆସନ୍ତୁ ଆମମାନଙ୍କର ପ୍ରେମକାରୀ ପ୍ରଭୁଙ୍କୁ ସ୍ମରଣ କରି ଆମମାନେ ସମସ୍ତେ ଏକତ୍ର ଭୋଜନ କରିବା। ସେହିପରି ସେ ଭୋଜନ ଉତାରେ ପାନପାତ୍ର ମଧ୍ୟ ନେଲେ, ଶିଷ୍ୟମାନଙ୍କୁ ବଢ଼େଇ ଦେଇ କହିଲେ, ଅନେକଙ୍କ ପାପ କ୍ଷମାର ନିମନ୍ତେ ଏବଂ ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଯେଉଁ ରକ୍ତ ପାତିତ ହୋଇଥିଲା ଏବଂ ଯେଉଁ ରକ୍ତରେ ଯେଉଁ ନୂତନ ନିୟମ ସ୍ଥାପିତ ହୋଇଅଛି, ସେହି ନୂତନ ନିୟମର ରକ୍ତ ଏହି, ନିଅ ଏଥିରୁ ପାନ କର, ଯେତେ ଥର ତୁମମାନେ ଏଥିରୁ ପାନ କରିବ ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଏହି ସମୟରେ ଗୃହର କର୍ତ୍ତା ସେ ପରିବାର ଲୋକମାନଙ୍କୁ ପାନପାତ୍ର ବଢ଼େଇ ଦେବେ। ମୋର ଆଶା ଆମମାନେ ସମସ୍ତେ ପାନପାତ୍ର ପାଇଅଛୁ। ଆସୁ ଆମମାନଙ୍କର ପ୍ରଭୁଙ୍କୁ ତାହାଙ୍କର କୃଷ୍ୟ ମୃତ୍ୟୁକୁ ସ୍ମରଣ କରି ଏକତ୍ର ପାନ କରିବା। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ପୁଣି ଥରେ ତୁମର ଅପାର ପ୍ରେମ ପାଇଁ। ଚିରସ୍ଥାୟୀ ପ୍ରେମରେ ତୁମେ ଆମମାନଙ୍କୁ ପ୍ରେମ କରିଅଛ ପ୍ରଭୁ ଯୀଶୁ, ଯିଏକି ଆମମାନଙ୍କର ନିମନ୍ତେ ଲଗା ହେଲେ କାଲବରି କୃଷରେ, ଆମମାନଙ୍କର ସ୍ଥାନରେ ଆମମାନଙ୍କର ବଦଳି ହୋଇ ମୃତ୍ୟୁବରଣ କଲେ, କବରସାଇ ହେଲେ, ମାତ୍ର ମୃତ୍ୟୁକୁ ଜୟ କରି ଉଠିଲେ, ଯୁଗେ ଯୁଗେ ଜୀବିତ ଅଟନ୍ତି, ଆମମାନଙ୍କର ମୁକ୍ତି ସାଧନ କରିଅଛନ୍ତି, ଆମମାନଙ୍କୁ ପରିତ୍ରାଣ ଆଣିଦେଇଅଛନ୍ତି, ଆମମାନଙ୍କର ପାପ ତାହାଙ୍କର ହେତୁ କ୍ଷମା ହୋଇଅଛି ପ୍ରଭୁ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏହି ପବିତ୍ର ମେଜର ସହଭାଗୀ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଥିବାରୁ, ଅନୁଗ୍ରହ ଦେଇଥିବାରୁ, ଦୟା କରିଥିବାରୁ ଆମମାନେ ତୁମର ଧନ୍ୟବାଦ କରୁଅଛୁ। ଯେଉଁ ଜୀବନ ତୁମଠାରୁ ପାଇଅଛୁ ପ୍ରଭୁ, ସେହି ଜୀବନରେ ବାକିତକ ଦିନଗୁଡ଼ିକ ବଞ୍ଚିବାର ନିମନ୍ତେ, ତୁମର ମହିମାର ଉଦ୍ଦେଶ୍ୟରେ ଏବଂ ଏକ ଆରେକର ନିଷ୍ଠାର ନିମନ୍ତେ, ଏକ ଆରେକର ଆଶୀର୍ବାଦର ନିମନ୍ତେ ବଞ୍ଚିବାର ନିମନ୍ତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁ ତୁମର ପବିତ୍ର ନାମରେ ପିତାଙ୍କ ଚରଣ ତଳେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆମମାନେ ସେଇ ଶେଷ ଗୀତଟି ବୋଲିବା, ପୃଥିବୀରେ ଯେତେ ପ୍ରାଣୀ ସ୍ୱର୍ଗୀୟ ଦୂତ ବାହିନୀ। ପୃଥିବୀରେ ଯେତେ ପ୍ରାଣୀ ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ଧର୍ମାତ୍ମାଙ୍କୁ ପ୍ରଶଂସା କର।
आमने प्रभु शिखे प्रार्थना करवा आचार्य आयु छिंचाणी से शेष आशीर्वाद अभिक्षा करेंगे। हे आम मान पिता तुम नाम पवित्र मान्य हो तुम राज्य आसु जेपरी स्वर्ग से पृथ्वी से तुम इच्छा सफल हो आज मान को प्रयोजन आहार दियो आमने जमंत निज निज अपराध मान को क्षमा करपराध सब क्षमा कर परीक्षा आम मान आणु ना मात्र मंद रक्षा कर जेणु राज्य पराक्रम गौरव सदा सर्वदा तुम्हर आमे। ये पिता परमेश्वर असीम प्रेम प्रभु खीष्ट अनुग्रह पवित्र धर्मात्मा चिरंतन शांति शक्ति एवं सुमधुर सहभागिता उचेतना आम मान सहित ख्रीष्ट स्थित प्रत्येक विश्वासी भाई भाई मान सहित समय ठू ख्रीष्ट जीशुंकर द्वितीय आगमन पर्यंत सदा काल संगे संगे रही मंगल एवं उपकार करंतु आमेन। समस्त को नमस्कार ईश्वर आपण मान आशीर्वाद करंतु धन्यवाद।